ସମସ୍ତ ନେତାଜୀ ଅନୁରାଗୀଙ୍କୁ ମୁଁ ଅସିତ ପଣ୍ଡା ଶୁଭ ସକାଳର ଶୁଭେଚ୍ଛା ଜଣାଉଛି। ପ୍ରତି ରବିବାର ଭଳି ଏ ରବିବାର ବି ମୁଁ ଆସିଯାଇଛି ଆପଣମାନଙ୍କ ସାଥିରେ ପୁଣି ଥରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେଇ କିଛି ଆଲୋଚନା, କିଛି ଚର୍ଚ୍ଚା କରିବା ପାଇଁ। ଗତ ସପ୍ତାହ ଆମେ ଆଲୋଚନା କରିଥିଲୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ତଥାକଥିତ ବିମାନ ଦୁର୍ଘଟଣାରେ ଯେଉଁ ମୃତ୍ୟୁ ହୋଇଥିଲା ତା ଉପରେ। ଯେଉଁ ଯେଉଁ ବିଶେଷ କାରଣ ଗୁଡ଼ିକ ଥିଲା ଯାହା ପାଇଁ ଆମେ ବିମାନ ଦୁର୍ଘଟଣାକୁ ସତ୍ୟ ବୋଲି ଗ୍ରହଣ କରିବା ନାହିଁ, ସେ ବିଷୟରେ ତ ବିଶେଷ ଭାବରେ ଆମେ ଆଲୋଚନା ଗତ ସପ୍ତାହରେ କରିଥିଲୁ। ତଥାପି ଯେଉଁମାନେ ଗତ ସପ୍ତାହ ମୋ ସାଥିରେ ଯୋଡ଼ି ନଥିଲେ ତାଙ୍କ ପାଇଁ ଆଉ ଟିକେ ଆଜି କହିଦେଉଛି। ଏବଂ ଗତ ସପ୍ତାହ ମୋ ପାଖରେ ଡକୁମେଣ୍ଟ ନଥିଲା। ଆମେ ଜାଣିଛୁ 1945 ମସିହା ଅଗଷ୍ଟ 18 ତାରିଖ ଦିନ ନେତାଜୀଙ୍କର ବିମାନ ଦୁର୍ଘଟଣାରେ, ତାଇପାଇରେ ବିମାନ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଥିଲା ବୋଲି ଆମେ ପଢ଼ି ଆସୁଛୁ ବିଶେଷ କରି। ତ ସେ ବିମାନ ଦୁର୍ଘଟଣା କେତେ ମିଛ ଥିଲା, କେତେ ଫ୍ରଡ଼୍ ଥିଲା, ତାର ବହୁତ ଗୁଡ଼ାଏ ଉଦାହରଣ ଆମେ ଦେଇଥିଲୁ ଗତ ସପ୍ତାହ। ସେଥିରେ ଗୋଟେ ଦେଇଥିଲୁ ଯେଉଁ ବିମାନ ଦୁର୍ଘଟଣା ଟାଇମ୍ରେ ସେ ଜାଗାଟା ଯେଉଁ ତାଇପାଇ ବିମାନ ବନ୍ଦର, ଯେଟା ଆମେ ଜାପାନ ଅଣ୍ଡରରେ ସେତେବେଳେ ଥିଲା, ତ ପ୍ରଥମେ ସେଠି ତଦନ୍ତ କରିଥିଲା ଜାପାନ ଏବଂ ଜାପାନ ହିଁ ଇଂଲଣ୍ଡକୁ ରିପୋର୍ଟ ଦେଇଥିଲା ଏ ଯେଉଁ ନେତାଜୀଙ୍କ ଡେଥ୍ ନେଇକି। ତାର ଦୁଇଟା ଡକୁମେଣ୍ଟ ମୁଁ ଗଲାଥର ଆପଣଙ୍କୁ ଦେଖେଇ ପାରିନଥିଲି। ଯେଉଁ ଡୋଜିୟର ସିଏ ଦେଇଥିଲା କମ୍ବାଇନ୍ ସେକ୍ସନ୍ ହେଉଛି ଯେଉଁ ବ୍ରିଟିଶ ଇଣ୍ଡିଆ ଯେଉଁ ତଦନ୍ତ କମିଶନ ଗଠନ କରିଥିଲା ନେତାଜୀଙ୍କର ଡେଥ୍କୁ ନେଇକି, ସେ ତଦନ୍ତ କମିଶନର ନାଁ ଥିଲା କମ୍ବାଇନ୍ ସେକ୍ସନ୍। ଜନ୍ ମ୍ୟାକ୍ରାଇଟ୍ ଥିଲେ ତାର ଅଧ୍ୟକ୍ଷ। ସେଥିରେ ସେମାନେ ଜାପାନରୁ ମଗେଇଥିଲେ ଯେଉଁ ନେତାଜୀଙ୍କ ଡେଥ୍ ନେଇକି ପ୍ରୁଫ୍ ମଗେଇଥିଲେ। ଜାପାନ ଯେଉଁ ଡୋଜିୟର ପଠେଇଥିଲା ସେଥିରେ ଏଇ ଦୁଇଟା ଡକୁମେଣ୍ଟ ଥିଲା। ଙ୍କର ବିମାନ ଦୁର୍ଘଟଣା ଯେଉଁ ସ୍ଥାନରେ ହେଇଥିଲା ତାର ନକ୍ସାଟା ଏଇଟା ହେଉଛି। ସେଇ ନକ୍ସା ଯେଉଁଟା ଜାପାନ ଗଭର୍ଣ୍ଣମେଣ୍ଟ ପଠେଇଥିଲା ବ୍ରିଟିଶ ଇଣ୍ଡିଆକୁ ସେ ଟାଇମ୍ରେ। ଏଟା ଏବେ ଭାରତ ସରକାରଙ୍କ ଯେଉଁ ଆର୍କାଇଭ୍ ଅଛି, ଆମର ନ୍ୟାସନାଲ୍ ଆର୍କାଇଭ୍ରେ ଏ ଜିନିଷ ଅଛି। ବଳବନ୍ତ ସାହୁ ଭାଇ ନମସ୍କାର, ଭାଗୀରଥୀ ସାହୁ ଭାଇ, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ନିଜ ୱାଲ୍ରେ ଏଟାକୁ ସେୟାର କରନ୍ତୁ ଭିଡ଼ିଓଟାକୁ, ତାକି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଆପଣଙ୍କୁ ଦେଖାଉଛି ଏଇ ଯେଉଁ ଡକୁମେଣ୍ଟଟା, ଏଇଟା ହେଉଛି ଜାପାନ ସରକାର ଦେଇଥିଲେ ସେ ଟାଇମ୍ରେ 1945 ମସିହାରେ ଯେଉଁ ଦୁର୍ଘଟଣା ପରେ ପରେ 1946ରେ ଏ ଡକୁମେଣ୍ଟଟା ବ୍ରିଟିଶ ଇଣ୍ଡିଆ ସରକାରଙ୍କୁ। ତ ସେଥିରେ ସେମାନେ ଦେଖେଇଥିଲେ ଯେଉଁ ବିମାନଟା ଦୁର୍ଘଟଣା ହେଇଥିଲା, ଏଇଟା ହେଉଛି ଯେଉଁ ରନୱେଟା। ଏଇ ରନୱେରେ ନେତାଜୀଙ୍କର ଯେଉଁ ବିମାନଟା 18 ତାରିଖ ଦିନ ଦ୍ୱିପହର 1 ବେଳେ ଏଇ ରନୱେରେ ବିମାନଟା ଉଠିଲା। ତାଙ୍କର ରିପୋର୍ଟ ଅନୁସାରେ ମାତ୍ର 250 ଫୁଟ ଉପରେ ବିମାନଟା କ୍ରସ୍ ହେଇଗଲା। କ୍ରସ୍ ହେଲା ପରେ ସେ ଖସିଲା କେଉଁଠିକି ଦେଖନ୍ତୁ। ଜଷ୍ଟ ଏଇଟା ହେଉଛି ବିମାନର ଦୁର୍ଘଟଣା ଜାଗାଟା, ଆଶା କରେ ଆପଣଙ୍କୁ ଦେଖାଯାଉଥିବ। ବିମାନଟା ଉଠିଲା ପରେ ଜଷ୍ଟ 200 ମିଟର ଡିଫରେନ୍ସରେ ଏଇ ଜାଗାରେ, ଜଷ୍ଟ ସେଇ ରନୱେର ପୁରା ପାଖରେ କି ଏରୋଡ୍ରାମ୍ ଫିଲ୍ଡ ଭିତରେ ହିଁ ସେଟା ବିମାନଟା ଗଳି ପଡ଼ିଥିଲା। ତ ଏଇଟା ହେଉଛି ଜାପାନର ଡକୁମେଣ୍ଟ। କିନ୍ତୁ ଏ ଡକୁମେଣ୍ଟ ସାଥିରେ ସେ ଗୋଟେ ଫଟୋ ଦେଇଥିଲେ, ଯେଉଁ ଦୁର୍ଘଟଣା ସ୍ଥାନର ଫଟୋଟା, ସେଟା ହେଉଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାହାଡ଼ିଆ ଏରିଆ ଯେଉଁଠି ଗୋଟେ ବିମାନ ଦୁର୍ଘଟଣା ଥିବାର ଫଟୋଟା ଅଛି। ନକ୍ସାରେ ସେମାନେ କହୁଛନ୍ତି ବିମାନ ଦୁର୍ଘଟଣାଟା ହେଇଛି ଏରୋଡ୍ରାମ୍ ଫିଲ୍ଡ ଭିତରେ, ମାତ୍ର ରନୱେଠୁ କିଛି ଫୁଟ ଦୂରରେ ହିଁ ବିମାନଟା ଖସି ପଡ଼ିଥିଲା। କିନ୍ତୁ ଫଟୋରେ ଆସିଛି ବିମାନଟା ପଡ଼ିଛି ଗୋଟେ ପାହାଡ଼ିଆ ଜାଗାରେ। ତ ଝୋଲ ତ ଏଇଠୁ ହିଁ ପ୍ରଥମ ଦିନରୁ ଷ୍ଟାର୍ଟ ହେଇଯାଇଥିଲା। ଯିଏ ଜନ୍ ମ୍ୟାକ୍ରାଇଟ୍ ଯିଏ ତଦନ୍ତ କରୁଥିଲେ, ସେ ତାଙ୍କ ରିପୋର୍ଟରେ ସ୍ପଷ୍ଟ ଲେଖିଛନ୍ତି ଯେ ଜାପାନ ଯେଉଁ ଡୋଜିୟର ଦେଇଛି ସେଟା ଗ୍ରହଣଯୋଗ୍ୟ ନୁହେଁ, ସେଥିରେ ବହୁତ ବିରୋଧାଭାସ ଅଛି। ଏଇଟା ହେଉଛି ପ୍ରଥମ ତାଙ୍କର ସନ୍ଦେହ। ନେତାଜୀଙ୍କର ମୃତ୍ୟୁ ନେଇ ଭାରତରେ କେବେ ସନ୍ଦେହ ନଥିଲା। ଯେତେବେଳେ ନେତାଜୀଙ୍କ ମୃତ୍ୟୁ ଖବର ଆସିଲା 23 ତାରିଖ ଦିନ, 18 ତାରିଖରୁ ମୃତ୍ୟୁ ହେଲା ତାଙ୍କର, 23 ତାରିଖ ଦିନ ଯେତେବେଳେ ଜାପାନ ତରଫରୁ ଘୋଷଣା କରାଗଲା ଯେ ନେତାଜୀଙ୍କର ଡେଥ୍ ହେଇଯାଇଛି, ଭାରତୀୟ ଲୋକ ତ କାନ୍ଦିବା ଆରମ୍ଭ କରିଦେଲେ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଚାଲିଗଲେ ବିମାନ ଦୁର୍ଘଟଣାରେ। ମାଥା ଠନକିଲା ଇଂରେଜମାନଙ୍କର, କାରଣ ସେମାନେ ଏ ଜିନିଷକୁ ଏତେ ସହଜରେ ଗ୍ରହଣ, ସେମାନେ ଜାଣିଛନ୍ତି ଇଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ ଥିଲେ। ତାଙ୍କୁ ସେ ଆଗରୁ ବି ବାରମ୍ବାର ଚକମା ଦେଇଛନ୍ତି। ତେଣୁ ସେମାନେ ଜାଣିଥିଲେ ଏ ଲୋକ ଏତେ ସହଜରେ ହାତରୁ ଖସିଯିବା, ହାତରେ ପଡ଼ିବା ଲୋକ ନୁହେଁ। ଗତ ସପ୍ତାହ ଆମେ ଆଲୋଚନା କରିଥିଲୁ, ଯଦି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିମାନ ଦୁର୍ଘଟଣା ନ ହୋଇଥାନ୍ତା, 15 ତାରିଖ ଦିନ ଜାପାନ ରେଡ଼ି ହେଇଯାଇଥିଲା ସରେଣ୍ଡର ପାଇଁ, ମ୍ୟାକ୍ସିମମ୍ ସପ୍ତାହେ ଭିତରେ ନେତାଜୀ ଆରେଷ୍ଟ ହେଇଥାନ୍ତେ। ଏଇଟା ସତସିଦ୍ଧ, କେହି ତାଙ୍କୁ ରକ୍ଷା, କାହିଁକିନା ଜାପାନ ଶରଣରେ ସେ ଥିଲେ। ଯେହେତୁ ଜାପାନ ସରେଣ୍ଡର ହେଇଗଲା ହିରୋସୀମା ନାଗାସାକି ଉପରେ ବମ୍ ପଡ଼ିଲା ପରେ 9 ତାରିଖ ଦିନ, ସେ ଡିସାଇଡ଼୍ କରିଦେଲା, 15 ତାରିଖ ଦିନ ସେମାନେ ଡିସାଇଡ଼୍ କରିଦେଲେ ଯେ ଆମେ ସରେଣ୍ଡର ହିଁ କରିବୁ। ଆଉ ଜାପାନ ସରେଣ୍ଡର କଲା ପରେ ଆଉ କିଏ ଅଛି ୱାର୍ଲଡରେ ଯିଏ ଶରଣ ଦେଇପାରିବ ନେତାଜୀଙ୍କୁ? ଆଉ ତା ଆଗରୁ ଜର୍ମାନ, ଇଟାଲୀ ଏମାନେ ସବୁ ଅଲରେଡ଼ି ସରେଣ୍ଡର କରିସାରିଥିଲେ। ତ ତାଙ୍କ ପାଖରେ କିଛି ରାସ୍ତା ନଥିଲା। ଧରା ପଡ଼ିଥାନ୍ତେ ଏବଂ ତାପରେ ଯେଉଁ ୱାର୍ କ୍ରାଇମ୍ ଅନୁସାରେ ତାଙ୍କର ଯେଉଁ ଦଣ୍ଡ ଦେବାର ଥିଲା, ଫାଶୀ ଦିଅନ୍ତୁ, ଯାହା ବି ଦିଅନ୍ତୁ, ନେତାଜୀଙ୍କୁ ମିଳିଥାନ୍ତା। କିନ୍ତୁ ଠିକ୍ ଧରା ପଡ଼ିବାର କେଇ ଦିନ ପୂର୍ବରୁ ତାଙ୍କର ବିମାନ ଦୁର୍ଘଟଣାରେ ସେ ମୃତ୍ୟୁ ହୋଇଗଲା। ଏ ଖବରଟା ଆମର ଯିଏ ଭାଇସରାୟ ଥିଲେ ଇଣ୍ଡିଆରେ, ତାଙ୍କୁ ହଜମ ହେଲା ନାହିଁ। ସେ କହିଲେ, ନା, ୟା ଭିତରେ କିଛି ଗୋଟେ ଝୋଲ ରହିଲା। ସେ ଯେତେବେଳେ ତଦନ୍ତ କଲେ, ମେକ୍ ରାଇଟ୍ଙ୍କ ଅଣ୍ଡରରେ ଯେଉଁ ବନାଗଲା ଆମର କମ୍ବାଇନ୍ ସେକ୍ସନ୍, କମ୍ବାଇନ୍ ସେକ୍ସନ୍ ତଦନ୍ତରେ ସେ ବହୁତ ଜିନିଷ ବାହାର କଲେ। ତାଙ୍କ ତଦନ୍ତ ରିପୋର୍ଟ ଏବେ ଜଷ୍ଟ ଏଇ କେଇ ବର୍ଷ ତଳେ ଇଂଲଣ୍ଡରେ ସାର୍ବଜନୀନ କରାହେଇଛି, ଇଂଲଣ୍ଡ ଆର୍କାଇଭରୁ। ସେଥିରୁ ଯେଉଁ ତଥ୍ୟ ସବୁ ବାହାରୁଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ନେତାଜୀ ଯେଉଁଦିନ ଆସୁଥିଲେ ଟୋକିଓ ଯିବା ପାଇଁ, ଜାପାନର କହିବା ଅନୁସାରେ ସିଏ ଆସୁଥିଲେ କଥା ହେବା ପାଇଁ ଯେ ସରେଣ୍ଡରଟା ସାଥିରେ ମିଶିକି, ଜାପାନ ସାଥିରେ ମିଶିକି ଆଜାଦ ହିନ୍ଦ ସରକାର। ଆଜାଦ ହିନ୍ଦ କେବଳ ଫୌଜ ନଥିଲା, ଆଜାଦ ହିନ୍ଦ ସରକାର ବି ଥିଲା। ଗୋଟେ ସରକାର ସିଏ ଗଠନ କରିଥିଲେ। ନେତାଜୀ ସରକାର ଯିଏ, ସିଏ ଜାପାନ ସହିତ ମିଶିକି ଇଂରେଜ ସହିତ ଲଢ଼େଇ କରୁଥିଲେ, ବ୍ରିଟିଶ ଇଣ୍ଡିଆ ବିରୁଦ୍ଧରେ ବି ହେଲା। ତ କଥା ଉଠିଲା, ସିଏ ନିଜେ ସେପାରେଟଲି ସରେଣ୍ଡର ହେବେ ଆଜାଦ ହିନ୍ଦ ଫୌଜ, କିମ୍ବା ଜାପାନ ଯେଉଁ ସରେଣ୍ଡର ହେବ ତା ସାଥିରେ ମିଶିକି ହେବ, ସେଇ ବିଷୟରେ ଆଲୋଚନା କରିବା ପାଇଁ ନେତାଜୀ ଯାଉଥିଲେ ଟୋକିଓ, ଯେଉଁଠି ରାସ୍ତାରେ ତାଙ୍କ ଦୁର୍ଘଟଣାଟା ହେଲା, ବିମାନ ଦୁର୍ଘଟଣାଟା। ଜଣେ ଲୋକ ଯାଉଛି, କେବଳ ଆସିବ। ମୁଁ ମୋ ଘରୁ ବାହାରି ମୁଁ ଯାଉଛି, ଜଣକୁ ଗୋଟେ ମିଟିଂ ଅଛି, ମୁଁ ମିଟିଂଟା ଯାଉଛି, ମୁଁ ପୁଣି ଫେରିକି ଆସିବି ଘରକୁ। ତାହେଲେ କ'ଣ ମୁଁ ଘରୁ ଗଲାବେଳେ ମୋର ବ୍ୟାଗ୍ରେ କପଡ଼ା ଫପଡ଼ା, ବେଡ୍ ସବୁ ନେଇକି ଯିବି? ଯିବିନି। କାହିଁକିନା ମୁଁ ଯିବି ମିଟିଂ, ପୁଣି ରିଟର୍ନ ଆସିବି ନା। ମୁଁ କ'ଣ ଜାଣିଛି ମୋତେ ରାସ୍ତାରେ ମୋର କ'ଣ ଗୋଟେ ହେଇଯିବ ବୋଲି? ନେତାଜୀ ଗଲାବେଳେ ତାଙ୍କ ସାଥିରେ ଗୁଡ଼ାଏ ଯେଉଁ ଗହଣା ଆଉ ଟଙ୍କା ତାଙ୍କ ଆଜାଦ ହିନ୍ଦ ଫୌଜ ପାଇଁ ରଖାଯାଇଥିଲା, ସେସବୁ ମଧ୍ୟ ଦୁଇଟା ଟ୍ରଙ୍କରେ ଭରିକି ନିଆଯାଇଥିଲା। ରିପୋର୍ଟରେ ଅଛି ସେ ଜିନିଷ ଏବଂ ସେଟା କେଉଁ ବିମାନ ବନ୍ଦର ତାକୁ ଓହ୍ଲାଗଲା, ତାର ସବୁ ରିପୋର୍ଟ ବି ଆଭେଲେବୁଲ୍ ଅଛି। ଜଣେ ଲୋକ ଯାଉଛି ଜାପାନ ସାଥିରେ ଟୋକିଓରେ ଗୋଟେ ମିଟିଂ କରିବ, କେମିତି ସରେଣ୍ଡର ହେବ କି ନାହିଁ, ତାପରେ ପୁଣି ସେ ରିଟର୍ନ ଆସିବ। ସିଏ ସାଥିରେ ଏତେ ଗୁଡ଼ା ମନି ନେଇକି ଯିବାର କ'ଣ ଆବଶ୍ୟକ? ବହୁତ ଗୁଡ଼ିଏ ଶୀତ କପଡ଼ା, ଯେଉଁ ସ୍ୱେଟର ଫେଟର। ସେତେବେଳେ ତ ଟୋକିଓରେ ଗରମ ସମୟ ନା, ଟୋକିଓରେ ସେତେବେଳେ ଶୀତ ପଡ଼ିନଥିଲା। କିନ୍ତୁ ନେତାଜୀ ତାଙ୍କ ବ୍ୟାଗ୍ ଭିତରେ, ଜଣେ ପ୍ରତ୍ୟକ୍ଷଦର୍ଶୀ ସେମାନେ କହୁଛନ୍ତି, ନେତାଜୀ ତାଙ୍କ ବ୍ୟାଗ୍ ଭିତରେ ଗୁଡ଼ାଏ ଯେଉଁ ଶୀତ ଲୁଗା ସବୁ ଉପରେ ଭର୍ତ୍ତି କରିଥିଲେ। ଏବଂ ସିଏ ଯେତେବେଳେ ବିଦାୟ ନେଇକି ଆସୁଛନ୍ତି, ତାଙ୍କର ଯେଉଁ ଷ୍ଟାଫ୍ ସବୁ ପୁରା କାନ୍ଦିବା ଷ୍ଟାର୍ଟ କଲେ, ଯେମିତି ନେତାଜୀ ଯାଉଛନ୍ତି ଆଉ ଆସିବେ ନାହିଁ। ଯେମିତି ବିଦାୟ ଦେଲା ବେଳେ ଯେମିତି ଆମେ ଜଣକୁ ଗୋଟେ ଭାବପୂର୍ଣ୍ଣ ବିଦାୟ ଦେଉ ଯେ ଜଣେ ଲୋକ ଯାଉଛି ଆଉ ଆସିବ ନାହିଁ, ଝିଅଟା ବିଦା ହେଲା ବେଳେ ଯେମିତି ବାପା ମା କାନ୍ଦନ୍ତି, ସେମିତି ତାଙ୍କର ଯେଉଁ ଷ୍ଟାଫ୍ ସବୁ ଥିଲେ ଅନ୍ୟମାନେ, ତାଙ୍କ ସାଥିରେ ଆସିଥିଲେ ମାତ୍ର 12-13 ଜଣ ଆସିଥିଲେ ଆଇଏନ୍ଏ ଷ୍ଟାଫ୍, ତ ଅନ୍ୟମାନେ କାନ୍ଦିଥିଲେ ବି ତାଙ୍କୁ ଯେଉଁ ତାଙ୍କୁ ସିଏଫ୍ ଟାଇମ୍ରେ। ତ ଏସବୁ ବି ମେକ୍ରାଇଟ୍କୁ ଟିକେ ସନ୍ଦେହ ଦେଇଥିଲା ଯେ ସେ ଲୋକଟା ଯେଉଁ ଯାଉଥିଲା, ସେ ଆସିବା ପ୍ଲାନ୍ରେ ଯାଉନଥିଲା। ତ ଯାହା ହଉ, ତାପରେ ଯେଉଁ ବିମାନ ଦୁର୍ଘଟଣା ହେଲା ବୋଲି ଆମେ ଜାଣିଲୁ ଏବଂ ବିମାନ ଦୁର୍ଘଟଣାଟା କେତେ ମିଛ, କେତେ ସତ, ସେଟା ଗଲା ସପ୍ତାହ ବି ଆମେ ଆଲୋଚନା କରିଦେଇଛୁ। ଆଜି ଆମେ ଆଲୋଚନା କରିବୁ, ନେତାଜୀ ଯଦି ବିମାନ ଦୁର୍ଘଟଣାରେ ମରିନଥିଲେ, ତାହେଲେ ନେତାଜୀ ଯାଇଥିଲେ କେଉଁଠି? ସେଦିନ ହେଇଥିଲା କ'ଣ? ଏ ବିଷୟରେ ଆଜିର ଆମର ଆଲୋଚନାର ବିଷୟବସ୍ତୁ। ଏ ଦୁଇଟା ମୁଁ ଗଲା ସପ୍ତାହ ବିଷୟରେ କହିଥିଲି, କିନ୍ତୁ ଆପଣ ଯଦି ଦେଖିପାରିନଥିଲେ, ଆଉ ଥରେ ଦେଖେଇଦେଲି। ଏଇଟା ହେଉଛି ଯେଉଁ ନକ୍ସାଟା ଏବଂ ଏଇଟା ହେଉଛି ଯେଉଁ ଫଟୋଟା, ଯେଉଁଠି ବିମାନ ଦୁର୍ଘଟଣା ହେଇଥିଲା। ଏଇଥିରୁ ସ୍ପଷ୍ଟ ହେଇଯାଉଛି ଯେ ଯେଉଁ ଡୋଜିୟର ଜାପାନ ଦେଇଥିଲା, ଏଇଟା ସେ ମିଛ ହିଁ ଦେଇଥିଲା। ଆପଣ ଜଣେ ଲୋକ ମରୁଛି 18 ତାରିଖ, ଡିକ୍ଲିୟର ହେଉଛି 23 ତାରିଖ, ତ ଏତେ ଦିନ ଭିତରେ ଗ୍ୟାପ୍ କାହିଁକି ସେମାନେ ରଖିଥିଲେ? ନା, ତାଙ୍କର ଯେଉଁ ତାଙ୍କୁ ଯେଉଁଠି ଯାଇକି ଥଇଥାନ କରିବାର ଥିଲା, ସେଠି ଥଇଥାନ କରିବା ପାଇଁ ସମୟ ଦରକାର ଥିଲା। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ନେତାଜୀ ତାହେଲେ ଗଲେ କେଉଁଠିକି? ନେତାଜୀ ବହୁତ ଦୂରଦୃଷ୍ଟି ସମ୍ପନ୍ନ ଲୋକ ଥିଲେ। ସିଏ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଲାଷ୍ଟ ଷ୍ଟେଜ୍କୁ ପଳେଇ ଆସିଲା, କ'ଣ ଜାପାନ ଉପରେ କେବଳ ପଡ଼ିଗଲା ବୋଲି ସେ ସରେଣ୍ଡର କରିଦେଲା, କେବଳ ସେତିକି ନୁହଁ, ତା ଜାପାନ ୱିକ୍ ପଡ଼ିବା ଆରମ୍ଭ ହୋଇଯାଇଥିଲା। ଜର୍ମାନ, ଇଟାଲୀ ସରେଣ୍ଡର କରିସାରିଥିଲେ। ଜାପାନ ଏକା ଥିଲା ଗୋଟେ ଷ୍ଟ୍ରଙ୍ଗ କଣ୍ଟ୍ରି, ଯିଏକି ମିଳିତ ଶକ୍ତି ସାଥିରେ ଲଢ଼ି ଚାଲିଥିଲା। ନେତାଜୀଙ୍କୁ ଫିଲ୍ ହେଇଯାଇଥିଲା ଯେ ବର୍ତ୍ତମାନ ୟାଙ୍କର ପରାଜୟଟା ଏପଟରେ, ଆମ ପଟରେ ପରାଜୟଟା ସୁନିଶ୍ଚିତ। ତେଣୁ ସେ ତା ଭିତରେ ନିଜ ପାଇଁ ସେକେଣ୍ଡ ପ୍ଲାନ୍ କହନ୍ତି ନା, ସମସ୍ତେ ଗୋଟେ ପ୍ଲାନ୍ ବି ରଖନ୍ତି, ସେ ପ୍ଲାନ୍ ବି ଆରମ୍ଭ କରିଦେଇଥିଲେ ତା ବହୁତ ପୂର୍ବରୁ। ତାର ବି ପ୍ରମାଣ ମିଳିଲାନି। ପ୍ଲାନ୍ ବି କ'ଣ ନା, ସେତେବେଳେ ସବୁ ଯେଉଁ ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ର ଥିଲେ, ତା ଭିତରେ ଗୋଟେ ଥିଲା Russia, America, England, German, Italy. ଏମାନେ ସବୁ ଯୁଦ୍ଧରେ ସାମିଲ ଥିଲେ। କିଛି ଥିଲେ ଇଂଲଣ୍ଡ ପଟରେ, ଯେମିତି ଆମେରିକା, ଇଂଲଣ୍ଡ, ରୁଷ ଗୋଟିଏ ପଟରେ ଥିଲେ, ଏପଟରେ ଥିଲେ ଜର୍ମାନ, ଇଟାଲୀ, ଜାପାନ। ତ ନେତାଜୀ ସୁଭାଷ ଯେହେତୁ ଥିଲେ ଅକ୍ଷ ଶକ୍ତି ପଟରେ, ଏପଟେ ତ ଦୁର୍ବଳ ପଡ଼ିଲା, ସେ ଜାଣିଲେ ଏପଟଟା ହାରିଗଲେଣି, ତାପରେ ଆମେ କରିବା କ'ଣ? ତେଣୁ ସେ ନେକ୍ସଟ ପ୍ଲାନ୍ କରିଥିଲେ ଆଉ ଗୋଟେ ସେମିତି ଷ୍ଟ୍ରଙ୍ଗ କଣ୍ଟ୍ରି କିଏ ଅଛି, ଯିଏକି ତାଙ୍କୁ ସପୋର୍ଟ ଦେଇପାରିବ। ତାଙ୍କ ନଜରରେ ସେତେବେଳେ ଗୋଟିଏ କଣ୍ଟ୍ରି ଥିଲା, ସିଏ ହେଉଛି ସୋଭିଏତ ରୁଷିଆ। ସୋଭିଏତ ରୁଷିଆ ସାଥିରେ ଟାଇଅପ୍ ଥିଲା ଇଂଲଣ୍ଡ ଆମେରିକାର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ଏଟା ଆମେ ଜାଣିଛୁ। କିନ୍ତୁ ଏଟା ବି ଜାଣିଛୁ, ସୋଭିଏତ ରଷିଆ और ଆମେରିକାର କେବେ ବି ମାନେ ଆନ୍ତରିକତା ନଥାଏ। ସେମାନଙ୍କର ଯେଉଁ ଯୁଦ୍ଧ ସନ୍ଧି ହେଇଥିଲା କେବଳ ଜର୍ମାନ ପାଇଁ, ଜର୍ମାନର ଯେଉଁ ହିଟଲର କି ଇଟଲି ଥିଲେ, ଏମାନଙ୍କୁ ନେଇକି ଗୋଟେ ପରିସ୍ଥିତିରେ ସେମାନେ ଦୁଇ ଜଣ ଦୋସ୍ତ ହେଇଥିଲେ। କିନ୍ତୁ ସେଟା ମାନେ ପ୍ରପର ଦୋସ୍ତି ତାଙ୍କର ନଥିଲା। ରୁଷ ଆଉ ଆମେରିକା କେବେ ବି ତାଙ୍କର ଯେମିତି କୁହନ୍ତି ନା, ଗୋଟେ ବଣ୍ଡିଂ ନଥିଲା। କେବଳ ଗୋଟେ ଷ୍ଟ୍ରାଟାଜିକାଲ ସେମାନେ ଫ୍ରେଣ୍ଡ ହେଇଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ଏବଂ ଭାରତର ଯେଉଁ ସ୍ୱାଧୀନତାର ଯେଉଁ ଆନ୍ଦୋଳନ ଚାଲିଥିଲା, ଯେଉଁ ମୁଭମେଣ୍ଟ ସବୁ ଚାଲିଥିଲା, ଫ୍ରିଡ଼ମ୍ ଫାଇଟ୍ ମୁଭମେଣ୍ଟ, ତାକୁ ରୁଷ ସମର୍ଥନ ଦେଇଥିଲା ସଦାବେଳେ। ଆଉ ଗୋଟେ କଥା ବି ଆପଣ ଜାଣିଥିବେ, ଯେଉଁମାନେ ନେତାଜୀଙ୍କର ଜୀବନୀ ପଢ଼ିଥିବେ କି ନେତାଜୀଙ୍କ ବିଷୟରେ ଟିକେ ନଲେଜ ରଖିଥିବେ। ଗୋଟେ ମିନିଟ୍। ମିଛ ଘଟଣା, ତାଙ୍କ ଦୁର୍ଘଟଣାରେ ମୃତ୍ୟୁ ହେଇନଥିଲା। ଠିକ୍ ଅଛି, ମୁଁ ବି ସେଇ କଥା ଆଲୋଚନା କରୁଛି। ମିଛ ଘଟଣା, ଦୁର୍ଘଟଣା ତ ମୃତ୍ୟୁ ହେଇନଥିଲା, ଆମେ ଜାଣିଛୁ। କିନ୍ତୁ ମୃତ୍ୟୁ ଯଦି ହେଲା, ସେ ଗଲେ କିଆଡ଼େ? ଆଜିର ବିଷୟବସ୍ତୁ ସେଇଆ। ଗଲା ସପ୍ତାହ, ଗଲା ରବିବାର ଆମେ ଆଲୋଚନା କରିସାରିଛୁ ଯେ ନେତାଜୀଙ୍କର ମୃତ୍ୟୁ ହେଇନଥିଲା। ତାର ପ୍ରୁଫ୍ ମଧ୍ୟ ମୁଁ ଗଲା ସଣ୍ଡେ ଯେଉଁ 9ଟାରେ ଆମେ ଆସିଥିଲୁ, 45 ମିନିଟ୍ ଧରିକି ଏ ବିଷୟରେ ଆଲୋଚନା ହେଇଥିଲା, ବିମାନ ଦୁର୍ଘଟଣା ବିଷୟରେ ଏବଂ ବିଭିନ୍ନ ପ୍ରୁଫ୍ ଆମେ ଦେଇଥିଲୁ। ମୁଁ ବି ରଖିଥିଲି ଆପଣମାନଙ୍କ ଆଗରେ ଯେ ନେତାଜୀଙ୍କର ବିମାନ ଦୁର୍ଘଟଣାଟା ମିଛ ବୋଲି କେମିତି ସାବ୍ୟସ୍ତ ହେଉଛି ଏବଂ ଆମେ ସାବ୍ୟସ୍ତ କରିଥିଲୁ। ସେଥିରୁ ଆଜି କିଛି ବି ଡକ୍ୟୁମେଣ୍ଟ ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ନେତାଜୀଙ୍କର ମୃତ୍ୟୁ ହେଇନଥିଲା ବିମାନ ଦୁର୍ଘଟଣାଟା, ଆମେ ସିଓର ହେଇଗଲୁ ଏବଂ ଡକ୍ଟର ମନୋଜ ମୁଖାର୍ଜୀ, ଯେଉଁ ଆମର ଯିଏ ନେତାଜୀଙ୍କର ମୃତ୍ୟୁ ଉପରେ ଯେଉଁ ଭାରତ କମିଶନ ବନେଇଥିଲେ, ମନୋଜ ମୁଖାର୍ଜୀ କମିଶନ, ଜଷ୍ଟିସ୍ ମନୋଜ ମୁଖାର୍ଜୀ, ସିଏ ତାଙ୍କ ରିପୋର୍ଟରେ ବି ଏଇଟା ସ୍ପଷ୍ଟ କରିଛନ୍ତି ନେତାଜୀଙ୍କର ମୃତ୍ୟୁ। ହଁ, ରମ୍ୟ ରଣଜିତ ନାୟକ, ନେତାଜୀ ନେହେରୁ ହିଁ ହତ୍ୟା କରିଛନ୍ତି। ନାଇଁ, ଏଟା ଗୋଟେ ଠିକ୍, ମୁଁ ଆସିବି ସେଇଠି। ବହୁତ ଲୋକ କହନ୍ତି ନେହେରୁ ନେତାଜୀଙ୍କୁ ହତ୍ୟା କରିଛନ୍ତି। ଏବେ ଜଷ୍ଟ ମୁଁ ସେଇ ପଏଣ୍ଟକୁ ଆସୁଛି। ଏଇଟା ହୁଏତ କିଛି ନେହେରୁ ବିରୋଧୀଙ୍କର କଥାବାର୍ତ୍ତା, ମାନେ ଯେଉଁମାନଙ୍କ ସାଥିରେ ନେହେରୁଙ୍କର ପଲିଟିକାଲ ରାଇଭେଲ କିଛି ଥାଆନ୍ତି ନା, ସେ ସମୟରେ ବି ଉଠିଥିଲା ଏ ଜିନିଷ, ନେହେରୁଙ୍କ ପାଇଁ ଆମ ଦେଶ ବିଭାଜନ। ସେ ବିଷୟରେ ଆଜି ଆମେ ଆଲୋଚନା କରିବାନି ରମ୍ୟ ଭାଇ। ମୁଁ ଆଜି କେବଳ ପଏଣ୍ଟ ଦେଖାଉଛି, ଆମେ ଯେଉଁଟା ଆମ ପାଖରେ ତଥ୍ୟ ଅଛି। ଆମେ କେବଳ କାହାକୁ ମିଛରେ ଅନୁମାନ କରି କାହାକୁ ଦୋଷ ଦେବା ଠିକ୍ ହେବ ନାହିଁ। ନେହେରୁଙ୍କ ପାଇଁ ବିଭାଜନ ହେଇଛି କି ନାହିଁ, ସେ କଥା ତ ମୁଁ କହିପାରିବିନି କ୍ଲିଅର। କିନ୍ତୁ ହଁ, ସେ ସମୟରେ ସେମାନେ କିଛି ନା ତ ଦାୟିତ୍ୱ ସମସ୍ତେ ରହିଥିବେ। ସେ ବିଷୟରେ ଆଜି ଆମର ଆଲୋଚନା ନୁହଁ। ଆଲୋଚନା ହେଉଛି ବିମାନ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହେଇନଥିଲା ବୋଲି ସେଟା ପ୍ରୁଫ୍ ହେଇସାରିଛି। ଜଷ୍ଟିସ୍ ମନୋଜ ମୁଖାର୍ଜୀ କମିଶନ ସେଟା ବି କ୍ଲିଅର କରିଛନ୍ତି। ବିମାନ ଦୁର୍ଘଟଣାରେ କିଛି ମୃତ୍ୟୁ ହେଇନଥିଲା କି ବିମାନ ଦୁର୍ଘଟଣା ହିଁ ହେଇନଥିଲା। ତାଇୱାନ ବି ସେଟା ବି ଆସିସାରିଛି, ତାର ଯେଉଁ ତାଇୱାନ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଆମ ପାଖରେ କୌଣସି ଡକୁମେଣ୍ଟ ନାହିଁ। ମୋତେ ଜଣେ 2-3 ଦିନ ତଳେ ଜଣେ ପଚାରୁଥିଲେ ଯେ ତାଇୱାନ ଗଭର୍ଣ୍ଣମେଣ୍ଟ ତ ଲେଖିକି ଦେଇଛି, ଆମ ପାଖରେ ଡକୁମେଣ୍ଟ ନାହିଁ, ସିଏ ତ କହିନାହିଁ ଏଠି ଦୁର୍ଘଟଣା ହେଇନାହିଁ ବୋଲି। ଯେତେବେଳେ ଜଷ୍ଟିସ୍ ମନୋଜ ମୁଖାର୍ଜୀ ନେତାଜୀଙ୍କର ମୃତ୍ୟୁ ତଦନ୍ତ ପାଇଁ ଯାଇଥିଲେ ତାଇୱାନ, ସେଠି ତାଇୱାନରେ ନେତାଜୀଙ୍କର ଦୁର୍ଘଟଣାର ବହୁତ ପୂର୍ବରୁ ଗୋଟେ ଆମେରିକୀୟ ଯୁଦ୍ଧ ବିମାନ ଦୁର୍ଘଟଣା ହେବାର ରିପୋର୍ଟ ଅଛି। ଏ ଦୁର୍ଘଟଣାର ପାଖାପାଖି ବର୍ଷେ ପୂର୍ବରୁ ଯେଉଁ ବିମାନ ଦୁର୍ଘଟଣା ହେଇଥିଲା, ତାର ରିପୋର୍ଟ ଅଛି। ତାହେଲେ ଯଦି ସେ ରିପୋର୍ଟରେ ଯଦି କୌଣସି ରିପୋର୍ଟ ନଥାନ୍ତା, ଆମେ ଜାଣନ୍ତୁ ହଁ, ସେମାନେ ଡକୁମେଣ୍ଟେସନ୍ ଠିକ୍ରେ କରିନାହାନ୍ତି କି ତାଙ୍କ ଦେଶ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଡକୁମେଣ୍ଟେସନ୍ ମିଳିବାର ଚାନ୍ସେସ୍ ବହୁତ କମ୍। କିନ୍ତୁ ଅନ୍ୟ ଡକୁମେଣ୍ଟ ମିଳିପାରୁଛି। ଯେମିତି ଗୋଟେ ଉଦାହରଣ ଦେଇଥିଲେ ଆମେ ଯେ ନେତାଜୀଙ୍କୁ ଯେଉଁ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା ବୋଲି କୁହାହେଉଥିଲା, ସେଠି ନେତାଜୀଙ୍କର କୌଣସି ଡକୁମେଣ୍ଟ ନାହିଁ ଚିକିତ୍ସା ହେଉଥିବାର। କିନ୍ତୁ ତାର 2-3 ଦିନ ପରେ ଇଚିରୋ ଆକ୍ରା ବୋଲି ଯେଉଁ ଜାପାନୀ ସୈନିକ, ଯାହାକୁ ଆମେରିକା ଗୁଳି ଲାଗିଥିଲା ଯୁଦ୍ଧ ସମୟରେ, ତାର ଚିକିତ୍ସା ହେଇଥିବାର ରିପୋର୍ଟ ଅଛି। ଯେଉଁ କ୍ରିମେସନ୍ ସେଣ୍ଟରରେ ନେତାଜୀଙ୍କର ଅନ୍ତିମ ସଂସ୍କାର ହେଲା ବୋଲି କୁହାଯାଉଛି, ସେ କ୍ରିମେସନ୍ ସେଣ୍ଟରରେ ମନୋଜ ମୁଖାର୍ଜୀ ଯାଇକି ସେଠି ବି ତଦନ୍ତ କଲେ, ସେଠି କୌଣସି ଡକୁମେଣ୍ଟ ନାହିଁ ନେତାଜୀଙ୍କର ଅନ୍ତିମ ସଂସ୍କାର ହେବାର। କିନ୍ତୁ ଅନ୍ୟମାନଙ୍କର ହେବାର ଡକୁମେଣ୍ଟ ଅଛି। ହସ୍ପିଟାଲରେ କୌଣସି ଡେଥ୍ ସାର୍ଟିଫିକେଟ୍ ନାହିଁ। ସେ ଡେଥ୍ ସାର୍ଟିଫିକେଟ୍ ବହୁତ ବଡ଼ ଝୋଲ ଅଛି, ସେଟା ବି ଆମେ ଆଗକୁ ଯିବା। ଯେଉଁ ଡେଥ୍ ସାର୍ଟିଫିକେଟ୍ ନେତାଜୀଙ୍କର ଇସ୍ୟୁ ହେଇଥିଲା, ତା ପଛରେ କ'ଣ ଖେଳ କ'ଣ ଥିଲା। ତ ବର୍ତ୍ତମାନ ଆମର ପ୍ରଶ୍ନ ହେଉଛି, ନେତାଜୀ ସେଦିନ ହେଇଥିଲା କ'ଣ? ତ ନେତାଜୀ ଯେହେତୁ ଦେଖିଲେ ଯେ କୌଣସି ଶକ୍ତିଶାଳୀ ରାଷ୍ଟ୍ର ବର୍ତ୍ତମାନ ଅକ୍ଷ ଶକ୍ତି ପଟରେ ଆଉ ନାହାନ୍ତି, ଯେଉଁମାନେ କି ଇଂଲଣ୍ଡ ବିରୁଦ୍ଧରେ ମୋର ସାଥ ଦେଇପାରିବେ, ତ ସେତେବେଳେ ସିଏ ବାଧ୍ୟ ହୋଇ ତାଙ୍କରି ମିତ୍ର ରାଷ୍ଟ୍ର ଯିଏ ଥିଲେ ରୁଷ, ସୋଭିଏତ, ତ ରୁଷ ତ ନଥିଲା, ତ ସୋଭିଏତ ୟୁନିୟନ ରଷିଆ ଥିଲା, ସୋଭିଏତ ରଷିଆ ସହିତ ନେତାଜୀଙ୍କର ପତ୍ର ବିନିମୟ ଚାଲିଲା। ଯୋଉ ଯିଏ ଥିଲେ। ଆଉ ଗୋଟେ କଥା ହେଉଛି, ଆମେ ଭାବୁଛେ ଜାପାନ ଆଉ ରୁଷରେ ଯୁଦ୍ଧ ସମୟରେ ପୁରା ପ୍ରବଳ ଶତ୍ରୁତା ଥିଲା। ନାଇଁ, ସେମିତି ସେତେ ବି ଶତ୍ରୁତା ନଥିଲା। ଯେପର୍ଯ୍ୟନ୍ତ ଆଟାକ୍ ନ କରିଥିଲା ଜର୍ମାନ ରୁଷ ଉପରେ, ରୁଷର ସେମିତି ଜାପାନ ସାଥିରେ ସେତେଟା ବି ଖରାପ ସମ୍ପର୍କ ନଥିଲା। ଇଭିନ୍ 1945 ପର୍ଯ୍ୟନ୍ତ ଜାପାନର ଦୂତାବାସ ରହୁଥିଲା, ସରି, ଆମର ରୁଷର ଦୂତାବାସ ଜାପାନରେ ବି ରହୁଥିଲା। ତେଣୁ ସେଠି ଯେଉଁ ଥିଲେ, ତାଙ୍କର ନାଁ ହେଉଛି ମଲ୍ଲିକ, ରୁଷର ରାଜଦୂତ ଥିଲେ ଜେକବ ମଲ୍ଲିକ। ଜେକବ ମଲ୍ଲିକଙ୍କ ଥ୍ରୋରେ ନେତାଜୀ ବହୁତ ଗୁଡ଼ିଏ ଚିଠି ପଠେଇଛନ୍ତି ଷ୍ଟାଲିନକୁ ସେ ସମୟରେ ଏବଂ ସେ ଚିଠିରେ ସିଏ ବାରମ୍ବାର ମେନସନ୍ କରିଛନ୍ତି ଯେ ଆମର ରୁଷ ସାଥିରେ କୌଣସି ଦୁଶ୍ମନୀ କେବେ ବି ନଥିଲା କି ଆଗକୁ ବି ରହିବ ନାହିଁ। ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟ ଆମେ ଚଲେଇଛୁ, ସେଟା ହେଉଛି କେବଳ ଇଂଲଣ୍ଡ ବିରୁଦ୍ଧରେ, ମିଳିତ ଶକ୍ତି ବିରୁଦ୍ଧରେ ନୁହେଁ। ସେଟା ଆମେରିକା ବିରୁଦ୍ଧରେ ନୁହଁ କି ରୁଷ ବିରୁଦ୍ଧରେ ନୁହଁ। ଆମର ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟ ଚାଲିଛି, ସେଟା କେବଳ ଚାଲିଛି ଇଂଲଣ୍ଡ ବିରୁଦ୍ଧରେ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ହିଁ ଆମେ ସେ ଫ୍ରିଡ଼ମ୍ ମୁଭମେଣ୍ଟ କରୁଛୁ। ତେଣୁ ଆମର ରୁଷ ସାଥିରେ ନା କେବେ କିଛି ପ୍ରୋବ୍ଲେମ୍ ଅଛି, ନା ଆଗକୁ କିଛି ପ୍ରୋବ୍ଲେମ୍ ରହିବ। ସେଟା ବାରମ୍ବାର ସେ ଚିଠିରେ ଲେଖିଛନ୍ତି ଏବଂ ସେ ଚିଠି ଗୁଡ଼ା ଏବେ ରୁଷ ଆର୍କାଇଭରେ ବି ମିଳୁଛି। ସେ ଚିଠି ନେତାଜୀ ଦେଉଥିଲେ। ତାମାନେ ନେତାଜୀ ଜାପାନରେ ଥିଲାବେଳେ ହିଁ ରୁଷ ସାଥିରେ ଯୋଗାଯୋଗ ଆରମ୍ଭ କରିଦେଇଥିଲେ ଏବଂ ଜାପାନ ବି ଏଥିରେ ଯେତେବେଳେ ଶେଷ ସମୟରେ ଯେତେବେଳେ ଜାପାନ ସରେଣ୍ଡର କରିଛି, ସେତେବେଳେ ନେତାଜୀ ତାଙ୍କ ସହିତ କଥା ହେଇଛନ୍ତି ଯେ ଆମେ କ'ଣ କରାଯିବ ବର୍ତ୍ତମାନ, ଆମେ ତ ବର୍ତ୍ତମାନ ଏକା ପଡ଼ିଗଲୁ। ଯେହେତୁ ସେ ଚାହୁଁଥିଲେ ଯେ ସିଏ ଆଗକୁ ଯୁଦ୍ଧଟା ଜାରି ରଖିବେ, ଯେହେତୁ ଆଗରୁ ସିଏ ହାରି ଯାଇଛନ୍ତି, ତାଙ୍କର ବି ସୈନ୍ୟବଳ କମି ସାରିଛି। ତେଣୁ ସିଏ ପ୍ଲାନ୍ କରିଥିଲେ ଗୋଟେ ଗରିଲା ଯୁଦ୍ଧ ଟାଇପ୍ର କରିବା ପାଇଁ। ଗୋଟେ ଯେମିତି ଆଜାଦ ହିନ୍ଦ ଫୌଜ ଗଠନ ହେଇଥିଲା, ସେଇଭଳିଆ ଆଉ ଗୋଟେ ସେକେଣ୍ଡ ଫ୍ରଣ୍ଟ ଗୋଟେ ସିଏ ବନେଇବା ପାଇଁ ଚାହୁଁଥିଲେ। ନେତାଜୀଙ୍କର ଫାଷ୍ଟ ପ୍ଲାନ୍ ଥିଲା ଏଟା ବର୍ମାରୁ କରିବେ। ତ ବର୍ମାରେ ରହିକି ସେ ଯେମିତି ଭାରତକୁ ଏଣ୍ଟ୍ରି କରିଥିଲେ ଜାପାନ ତରଫରୁ ଆସିକି, ସେମିତି ସେ ବର୍ମାରୁ ମଧ୍ୟ, ବର୍ମାରେ ରହି ଇଂଲଣ୍ଡମାନଙ୍କ ସହିତ ଯୁଦ୍ଧ କରିବେ, ବର୍ମା ପଟରୁ ହିଁ ଭାରତକୁ ପ୍ରବେଶ କରିବା ପାଇଁ ପ୍ଲାନ୍ ତାଙ୍କର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ମା ବି ହାରିଗଲା ଯୁଦ୍ଧରେ ଏବଂ ବର୍ମା ପଳେଇଲା ଇଂଲଣ୍ଡ ଅଣ୍ଡରକୁ। ଯେତେବେଳେ ବର୍ମା ଇଂଲଣ୍ଡ ଅଣ୍ଡର ଆଉ ଯାଇ ସିଏ କରିବାର କିଛି ଚାନ୍ସେସ୍ ନଥିଲା, ତେବେ ତାଙ୍କ ପାଖରେ କେବଳ ଗୋଟିଏ ରାସ୍ତା ଥିଲା, ସେଇଟା ହେଉଛି ସୋଭିଏତ ରୁଷ। ତ ସୋଭିଏତ ରୁଷକୁ ସେ ଯିବା ପାଇଁ ଜାପାନରେ ଜଣେ ଥିଲେ ଲେଫ୍ଟନାଣ୍ଟ ସେଦଇ, ଲେଫ୍ଟନାଣ୍ଟ ଜେନେରାଲ ସେଦେଇ। ସେଦେଇଙ୍କ ସହିତ ନେତାଜୀଙ୍କର କୋଅର୍ଡ଼ିନେସନ୍ ଭଲ ଥିଲା ଏବଂ ସେଦେଇ ସେତେବେଳେ ଯେଉଁ ସରେଣ୍ଡର ହେବ, ଜାପାନ ଯେଉଁ ସରେଣ୍ଡର କରିବ, ସିଏ ରୁଷର ଥିଲେ, ତାଙ୍କ ନାଁ ହେଉଛନ୍ତି ଜାକବ ମଲ୍ଲିକ ଥିଲେ ତାଙ୍କର ରାଜଦୂତ। ମୁଁ କହିବି, ନାଁଟା ମନେ ପଡ଼ୁନାହିଁ ମୋର। ଯାହାଙ୍କ ସାଥିରେ ମିଶିକି ଜାପାନ ଯେଉଁ ସରେଣ୍ଡର ପେପରଟା ତିଆରି ହେବ, ତାଙ୍କ ସାଥିରେ କଥାବାର୍ତ୍ତା, ଯେହେତୁ ଦୁଇ ଦୁଶ୍ମନ ଦେଶ ଭିତରେ ମଧ୍ୟ ବସିକି ସେମାନେ ଡିଲିଂସ୍ କରୁଥିଲେ, କାହିଁକିନା ସେମାନେ ସରେଣ୍ଡର ପେପରଟା ତିଆରି କରୁଥିଲେ। ସେ ସମୟରେ ଜେନେରାଲ ସଦେ ହିଁ ହେଲ୍ପ କରିଥିଲେ ନେତାଜୀଙ୍କୁ ମଞ୍ଚୁରିଆନ ରାସ୍ତାରେ ରୁଷକୁ ପଶିବା ପାଇଁ ଏବଂ ପୂର୍ବରୁ ଇଏ ଷ୍ଟାଲିନଙ୍କ ସାଥିରେ ବହୁତ ଏ ବିଷୟରେ ବି ଚିଠିପତ୍ର ଦେଇକି, ଯେଉଁଟା ମୁଁ କହୁଥିଲି, ଆମର ଜେକବ ମଲ୍ଲିକଙ୍କ ଥ୍ରୁରେ ଷ୍ଟାଲିନଙ୍କ ସାଥିରେ ଏ ବିଷୟରେ ସେ ବହୁତ ଥର ହେଲ୍ପ ମାଗିଛନ୍ତି ଯେ ଆମକୁ ହେଲ୍ପ କରାଯାଉ ରୁଷ ତରଫରୁ। ତାଠୁ ଆଉ ଗୋଟେ ବଡ଼ ପଏଣ୍ଟ ହେଉଛି, ନେତାଜୀ ଯେତେବେଳେ ଭାରତ ଛାଡ଼ିକି ଯାଇଥିଲେ ଜର୍ମାନ, ଜର୍ମାନ ଗଲାବେଳେ ସେ କାବୁଲ ହେଇକି ଯାଇଥିଲେ, ଏଇଟା ଆମେ ସମସ୍ତେ ଜାଣିଛୁ। କାବୁଲରେ ପହଞ୍ଚିଲା ପରେ ସେ ପ୍ରଥମେ ଆକ୍ଚୁଆଲି ଜର୍ମାନ ପାଇଁ ଯାଇନଥିଲେ, ସିଏ ଭାରତରୁ ଯାଇଥିଲେ ରୁଷ ଯିବା ପାଇଁ। କିନ୍ତୁ ଯେହେତୁ ରୁଷ ସେତେବେଳେ ମିଳିତ ଶକ୍ତି ପଟରେ ଥିଲା, ସିଏ ଖୁଲମ ଖୁଲା ଆଉ ଇଂଲଣ୍ଡର ଗୋଟେ ଶତ୍ରୁକୁ ସାହାଯ୍ୟ କରିବା ପାଇଁ ମନା କରିଦେଇଥିଲା, କିନ୍ତୁ ହେଲ୍ପ କରିଥିଲା। ଯଦି ରୁଷ ହେଲ୍ପ ନ କରିଥାନ୍ତା, ତାହେଲେ ନେତାଜୀ ସେଇ କାବୁଲରେ ହିଁ ଧରା ପଡ଼ିଯାଇଥାନ୍ତେ, କାବୁଲରେ ହିଁ ତାଙ୍କୁ ମାରି ଦିଆଯାଇଥାନ୍ତା। କାରଣ ନେତାଜୀଙ୍କ ଜୀବନ ଯେଉଁମାନେ ପଢ଼ିଛନ୍ତି, ସେମାନେ ଜାଣିଥିବେ, ନେତାଜୀ ଏଠୁ ଫେରାର ହେଲା ପରେ ଇଣ୍ଡିଆରୁ ତାଙ୍କ ପଛରେ ଲଗେଇ ଦିଆଯାଇଥିଲା ଯେ ନେତାଜୀକୁ ସୁଟ୍ ଆଣ୍ଡ ସାଇଡ଼୍ କରିବା ପାଇଁ, ଯେଉଁଠି ତାଙ୍କୁ ଦେଖିବେ ନେତାଜୀଙ୍କୁ ମାରିବା ପାଇଁ ଅର୍ଡ଼ର ହେଇସାରିଥିଲା ଏବଂ ନେତାଜୀଙ୍କ ପଛରେ ଟିମ୍ ବି ବାହାରି ଯାଇଥିଲା। ନେତାଜୀ ଯଦି ଇଟାଲୀ ପାସପୋର୍ଟ ନେଇକି ଜର୍ମାନରେ ପହଞ୍ଚି ପାରିଲେ, ସେଥିରେ ରୁଷର ବି ହାତ ଅଛି। ସେ ପ୍ରଚ୍ଛଦରେ ସେ ହେଲ୍ପ ନ କରିପାରିଲେ ବି, ସାମ୍ନାରେ ହେଲ୍ପ ନ କରିପାରିଲେ ବି, ପ୍ରଚ୍ଛଦ ପଟରେ ରହି ନେତାଜୀଙ୍କୁ ବହୁତ ହେଲ୍ପ କରିଛି ରୁଷ। ତ ରୁଷ ସାଥିରେ ନେତାଜୀଙ୍କର କୌଣସି ଦିନ ଡିଲ୍ ଖରାପ ନଥିଲା। ରୁଷ ସାଥିରେ ତାଙ୍କର ସବୁଦିନ ଡିଲିଂସ୍ ଭଲ ଥିଲା। ଜେନେରାଲ ସେଦେଇଙ୍କ ସାଥିରେ ଯେଉଁ ପ୍ଲାନ୍ଟା ବନେଇଲେ, ସେମାନେ ଆସିଲେ। ଯେଉଁ ଦରାନ ବୋଲି ଗୋଟେ ଅଛି ଏୟାରପୋର୍ଟ, ଦାରାନରେ ସେମାନେ ଆସିକି ପହଞ୍ଚିଲେ। ନେତାଜୀଙ୍କ ଗ୍ରୁପ୍ 12 ଜଣ ନେତାଜୀଙ୍କର ସାଥୀଙ୍କ ସହିତ ମିଶିକି। ସାଥିରେ ଯେଉଁ ମୁଁ କହୁଥିଲି, ସେ ଆଣିଥିଲେ ଯେଉଁ ଗହଣା, ପଇସା ପତ୍ର ସବୁ ଧରିକି ଆସିଥିଲେ, କାରଣ ସେ ଆସିଛନ୍ତି ପ୍ଲାନ୍ କରିକି ଯେ ରୁଷ ଯିବାର ଅଛି। ସବୁ ଜିନିଷ ତୟାରି ହେଇକି ଆସିଥିଲେ। ତାକୁ ଦରାନ ଏୟାରପୋର୍ଟରେ ରଖାଗଲା ଏବଂ ଯେଉଁ ଜାପାନୀ ବିମାନରେ, ଯେଉଁଟା ଆମେ ଗଲା ସପ୍ତାହ ଆଲୋଚନା କରିଥିଲେ, ଜାପାନୀ ବିମାନରେ ଜେନେରାଲ ସେଦେଇଙ୍କ ସାଥିରେ ମିଶିକି ମଞ୍ଚୁରିଆର ଦାରାୟଣ ଯାଇକି ପହଞ୍ଚିଲେ। ଦାରାୟଣରେ ସେତେବେଳେ ରେଡ୍ ଆର୍ମି, ଯେଉଁ ରୁଷର ରେଡ୍ ଆର୍ମି, ତାଙ୍କର ସେତେବେଳେ କବ୍ଜା ଥିଲା ଦାରାୟଣ ପାଖରେ। ଏମାନେ ବର୍ଡ଼ରରେ ପହଞ୍ଚିଲା ପରେ କ୍ରିଗୋରି, ଏବେ ମନେ ପଡ଼ିଲା, ଯେଉଁ ରୁଷର ଯିଏ ଥିଲେ ଜେନେରାଲ କ୍ରିଗୋରି ଆଉ ଜାପାନର ସିଦେଇ, ଏମାନଙ୍କ ଭିତରେ ଡିଲ୍ ହେଲା ପରେ ନେତାଜୀ ମଞ୍ଚୁରିଆନ ରାସ୍ତା ଦେଇକି ପଶିଲେ ରୁଷ ଭିତରକୁ। ଲାଷ୍ଟ ଟାଇମ୍ରେ ଯେଉଁଟା ଯେଉଁମାନେ ୟା ଉପରେ ରିସର୍ଚ୍ଚ କରିଛନ୍ତି ଏବଂ ରିସର୍ଚ୍ଚ ବୁକ୍ ଲେଖିଛନ୍ତି, ତାଙ୍କର ବୁକ୍ ଅନୁସାରେ ଲାଷ୍ଟ ଟାଇମ୍ରେ ଗୋଟେ ଜିପ୍ରେ ବସିକି ରେଡ୍ ଆର୍ମି ହେଡ଼କ୍ୱାର୍ଟରକୁ ଯାଇଛନ୍ତି କ୍ରିଗୋରି, ନେତାଜୀ ଆଉ ଦାରେନ। ଏଇଟା ହେଉଛି ତାଙ୍କ ଲାଷ୍ଟ ସିନ୍, ଯେଉଁଟା ତାଙ୍କୁ ଲାଷ୍ଟ ଟାଇମ୍ ଦେଖାଯାଇଥିଲା। ତା ପରଠୁ ଘଟଣା ଦୁଇ ପ୍ରକାର। ତା ପରଠୁ ଯେଉଁମାନେ ୟା ବିଷୟରେ ବିଶେଷଜ୍ଞମାନେ ମତ ଦେଇଛନ୍ତି, ତାଙ୍କ ମତ ଭିତରେ ଭିନ୍ନତା ଅଛି। କିନ୍ତୁ ରୁଷକୁ ମଞ୍ଚୁରିଆନ ପଟ ଦେଇକି ରୁଷକୁ ଯେ ନେତାଜୀ ପଶିଲେ ତାପରେ 1945 ଦୁର୍ଘଟଣା ପରେ, ଏ ବିଷୟରେ ପୂର୍ବୀ ରାୟ ଲେଖିଛନ୍ତି ବହି, ସିଏ ବି ସେଇ ବିଷୟରେ ମତ ଦିଅନ୍ତି। ଯେଉଁ ଯେ ଆମର ଜେନେରାଲ ଡିଜି ବକ୍ସି, ତାଙ୍କ ବହିରେ ମଧ୍ୟ ସେମ୍ ଜିନିଷ ଅଛି, କିନ୍ତୁ ସେଇଠୁ ଟିକେ ଡିଫରେଣ୍ଟ। କିଛି ଲୋକ କହନ୍ତି ଯେ ସେତେବେଳେ ଆମେରିକା, ଇଂଲଣ୍ଡ ଆଉ ରୁଷ ଭିତରେ ଗୋଟେ ଡିଲ୍ ହେଇଥିଲା, ଯେମିତି ପ୍ରତ୍ୟାର୍ପଣ ଚୁକ୍ତି ହୁଏ, ଏବଂ ସେଇ ଚୁକ୍ତି ଅନୁସାରେ MI5କୁ ସରେଣ୍ଡର କରିଦେଇଥିଲା ରୁଷ ନେତାଜୀଙ୍କୁ। ନେତାଜୀଙ୍କୁ MI ତାଙ୍କୁ ଦେଲା ପରେ, ଯେହେତୁ ୱାର୍ କ୍ରିମିନାଲ ସିଏ ଇଂଲଣ୍ଡର, ନେତାଜୀଙ୍କୁ ହ୍ୟାଣ୍ଡ ଓଭର କରାଗଲା ଇଂଲଣ୍ଡକୁ ଏବଂ ବ୍ରିଟିଶ ଇଣ୍ଡିଆ ତାକୁ ନେଇ ଆସିଲା କେଇଠିକି? ଦିଲ୍ଲୀ। ଏବଂ ଯେଉଁ ଲାଲ କିଲ୍ଲାରେ ନେତାଜୀଙ୍କୁ ହତ୍ୟା କରାଗଲା। ଇଏ ଗୋଟେ ମତ। ଯେମିତି ରମ୍ୟ ରଣଜିତ ନାୟକ ଭାଇ ଆମର କହୁଥିଲେ ଯେ ନେହେରୁ ମାରିଦେଲେ ନେତାଜୀଙ୍କୁ, ଏଇଭଳିଆ ଆସେ, ନେତାଜୀଙ୍କୁ ହତ୍ୟା କରିଛନ୍ତି। ତ ଏଇ ଯେଉଁ ଜିନିଷଟା ଦୁଇ ପ୍ରକାର ଆସେ। କିଛି ଲୋକ କହନ୍ତି ଯେ ନେତାଜୀଙ୍କୁ ରେଡ୍ ଫୋର୍ଟ ଅଣା ହେଇଥିଲା ଏବଂ ଏଇ ଲାଲ କିଲ୍ଲାରେ ହିଁ ନେତାଜୀଙ୍କୁ ହତ୍ୟା କରାହେଇଥିଲା। ଆଉ କିଛି ଲୋକ କହନ୍ତି, ଏଇଟା ରମ୍ୟ ନାୟକ ତାଙ୍କ ମନରୁ କହୁନାହାନ୍ତି, ବହୁତ ଜାଗାରେ ଅଛି ବି, ଯେ ଯେଉଁ ଷ୍ଟାଲିନକୁ ନେହେରୁ କହିଥିଲେ ନେତାଜୀଙ୍କୁ ହତ୍ୟା କରିବା ପାଇଁ। ନେତାଜୀଙ୍କୁ ରଖା ହେଇଥିଲା ସାଇବେରିଆ ଜେଲରେ, ସେଲ୍ ନମ୍ବର 45ରେ, ଏବଂ ସେଇ ସାଇବେରିଆ ଜେଲରେ ନେତାଜୀଙ୍କୁ ହତ୍ୟା କରାଗଲା। ଯେଉଁ ଡିଜି ବକ୍ସି ଯେଉଁ ତାଙ୍କ ବହିରେ ବେଗକୁ ବାନ୍ଧି ଦିଆଗଲା ପୁରା, ବହୁତ ଯନ୍ତ୍ରଣାଦାୟକ ମୃତ୍ୟୁ ତାଙ୍କୁ ଦିଆଯାଇଥିଲା ରୁଷରେ। ଷ୍ଟାଲିନଙ୍କ କହିବା ଅନୁସାରେ, ମାନେ ଷ୍ଟାଲିନକୁ ନେହେରୁ ରିକ୍ୱେଷ୍ଟ କରିଥିଲେ ଏବଂ ନେହେରୁଙ୍କ କଥା ରଖି ଷ୍ଟାଲିନ ନେତାଜୀଙ୍କୁ ସେଠି ହତ୍ୟା କରିଥିଲେ। ଏଇଟା ହୁଏତ କିଛି ଲୋକଙ୍କର ରାଜନୈତିକ ବିରୋଧୀ ଥାଇପାରନ୍ତି ନେହେରୁଙ୍କର, ହୁଏତ ଏପଟେ ବି ହେଇପାରେ। ସତ୍ୟାସତ୍ୟ ୟାର କିଛି ପ୍ରମାଣ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଯଦି ଗୋଟେ ଲଜିକ୍ ଦୃଷ୍ଟିରୁ ଦେଖିବା, ତାହେଲେ ବି ଏଇଟା ସମ୍ଭବ ଲାଗୁନି। ଏଇଥିପାଇଁ ସମ୍ଭବ ଲାଗୁନି, ପ୍ରଥମ କଥା ହେଉଛି ଷ୍ଟାଲିନ ନେହେରୁକୁ ଟୋଟାଲି ପସନ୍ଦ କରୁନଥିଲେ। ଷ୍ଟାଲିନ କେବେ ବି ନେହେରୁଙ୍କୁ ପସନ୍ଦ କରୁନଥିଲେ। ଆପଣ ଜାଣିଛନ୍ତି, ଯେତେବେଳେ ଭାରତ ସ୍ୱାଧୀନ ହେଲା 1947ରେ, ସବୁ ଦେଶ ଭାରତକୁ କଂଗ୍ରାଚୁଲେଟ୍ କଲା ସମୟରେ କେବଳ ରୁଷରୁ କଂଗ୍ରାଚୁଲେସନ୍ ଆସିଲା ବହୁତ ବହୁତ ଲେଟ୍ରେ ଆସିଲା ବହୁତ ଲେଟ୍ରେ। କାରଣ ଯେହେତୁ ନେହେରୁ ଥିଲେ ପ୍ରଧାନମନ୍ତ୍ରୀ, ଜାଣିକି ଷ୍ଟାଲିନ ସେ ଜିନିଷକୁ ଇଗ୍ନୋର କଲେ। ଏବଂ ଷ୍ଟାଲିନ ଆଉ ନେହେରୁ ଭିତରେ ଯେଉଁ ଗ୍ୟାପ୍ଟାକୁ କମ୍ କରିବା ପାଇଁ ନେହେରୁ ବି ବହୁତ ଚେଷ୍ଟା କରିଥିଲେ। ତାଙ୍କ ନିଜ ଭଉଣୀ ଯେଉଁ ବିଜୟଲକ୍ଷ୍ମୀ ପଣ୍ଡିତ, ତାଙ୍କୁ ସିଏ ରୁଷ ପଠାଇଥିଲେ ରାଜଦୂତ କରିକି। ନେହେରୁଙ୍କ ଭଉଣୀ ବୋଲି ଜାଣିଲା ପରେ ଷ୍ଟାଲିନ ତାଙ୍କୁ ସାକ୍ଷାତ ବି କଲେ ନାହିଁ। ବିଜୟଲକ୍ଷ୍ମୀ ପଣ୍ଡିତକୁ ମିଟିଂ ପାଇଁ ବି ରାଜି ହେଲେ ନାହିଁ ଷ୍ଟାଲିନ। ଏତେ ଅପସନ୍ଦ କରୁଥିଲେ। ଇଭେନ୍ ବହୁତ ଜାଗାରେ ସେ ବହୁତ ଖରାପ ଷ୍ଟେଟମେଣ୍ଟ ବି ଦେଇଛନ୍ତି ନେହେରୁଙ୍କ ପାଇଁ, ଯେଉଁଟାକି ଆମେ ପବ୍ଲିକଲି ଆଲୋଚନା କରିବା ଠିକ୍ ନୁହଁ। ସେକେଣ୍ଡ ଜାଗାରେ ଆମେ ଦେଖୁଛେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ରୁଷ ସାଥିରେ ଡିଲ୍ ଭଲ ଥିଲା। ପୂର୍ବରୁ ବି ସିଏ ଷ୍ଟାଲିନଙ୍କ ସାଥିରେ ଜେକବ ମଲ୍ଲିକଙ୍କ ଥ୍ରୁରେ ଚିଠିରେ ଶରଣ ମାଗିଛନ୍ତି, କଥାବାର୍ତ୍ତା ବି ହେଇଛନ୍ତି ଏବଂ ତାଙ୍କୁ ହେଲ୍ପ ବି କରାହେଇଛି। ପ୍ରଚ୍ଛଦପଟରେ ରହିକି ବି ନେତାଜୀଙ୍କୁ ରୁଷ ହେଲ୍ପ କରିଛି। ଜଣେ ଲୋକ ଆଉ ଜଣେ ମାରିବା ପାଇଁ ଦୁଇ ପ୍ରକାର, ଏକ ତ ନିଜର ଶତ୍ରୁତା ଥିବ। ନହେଲେ ଆଉ କାହା ପାଇଁ କରିବ। ଯେଉଁ ଲୋକ ନେହେରୁକୁ ପସନ୍ଦ କରେ ନାହିଁ, ସେ ଲୋକ ନେହେରୁଙ୍କ କଥାରେ ଆଉ ଜଣଙ୍କୁ ହତ୍ୟା କରିବ, ଏଇଟା କିନ୍ତୁ ଠିକ୍ ଲାଗୁନି। ଏଥିରେ କିଛି ଲଜିକ୍ ହିଁ ନାହିଁ। ହଁ, ଯଦି ଏହାର କିଛି ପ୍ରମାଣ ମିଳନ୍ତା, କିଛି ଡକୁମେଣ୍ଟ ଏହା ଉପରେ ମିଳନ୍ତା, ତାହେଲେ ହୁଏତ ଏଇଟା ବିଶ୍ୱାସଯୋଗ୍ୟ ହେଇପାରିବ। କିନ୍ତୁ ହଁ, ରୁଷରେ ଶରଣ ଦେଇଥିବାର କିଛି କିଛି ଡକୁମେଣ୍ଟ ତ ଏବେ ମିଳୁନାହିଁ, କିନ୍ତୁ ସେ ଡକୁମେଣ୍ଟ ରିଲେଟେଡ଼ କିଛି ସୂଚନା ମିଳୁଛି। ଯେମିତି ପୂର୍ବୀ ରାୟ ଯେତେବେଳେ ରିସର୍ଚ୍ଚ କଲେ, ପୂର୍ବୀ ରାୟ ତାଙ୍କ ରିସର୍ଚ୍ଚ ସମୟରେ ତାଙ୍କର ଜଣେ ବନ୍ଧୁ ଥିଲେ। ସେ ହେଉଛନ୍ତି ରୁଷର ଜଣେ ମିଲିଟାରୀ, ଏକ୍ସ ମିଲିଟାରୀ। ରୁଷରେ ଦୁଇ ପ୍ରକାର ଆର୍କାଇଭ୍ ଅଛି। ଯେଉଁମାନେ ରିସର୍ଚ୍ଚ କରନ୍ତି, ଏବେ ତ ନା ନେତାଜୀ ଅଛନ୍ତି ନା ଷ୍ଟାଲିନ୍ ଅଛନ୍ତି, କେହି ନାହାନ୍ତି। ବର୍ତ୍ତମାନ ଟୋଟାଲ୍ ହେଉଛି ଆମେ କେବଳ ଡକୁମେଣ୍ଟ ଉପରେ ଯିବା କଥା। ତ ରୁଷରେ ଯେଉଁ ଡକୁମେଣ୍ଟ ଗୁଡ଼ା ଅଛି, ରୁଷରେ ଦୁଇ ପ୍ରକାର ଆର୍କାଇଭ୍ ଅଛି। ଗୋଟେ ହେଉଛି ଓପନ୍ ଆର୍କାଇଭ୍, ଗୋଟେ ହେଉଛି ସିକ୍ରେଟ୍ ଆର୍କାଇଭ୍। ଆମ ଦେଶରେ ବି ସେଇଆ ଅଛି। ଆମର ଯେଉଁଟା ମୁଁ ଯେତେବେଳେ ରିସର୍ଚ୍ଚ କରିବା ପାଇଁ ଗଲି, ମୁଁ ଓପନ୍ ଆର୍କାଇଭ୍ କି ହିଁ ଯାଇପାରିବି, ସିକ୍ରେଟ୍ ଆର୍କାଇଭ୍ କି କେହି ଯାଇପାରିବେ ନାହିଁ। କିଛି ସିକ୍ରେଟ୍ ଫାଇଲ୍ ଥାଏ, ଯେଉଁଟା ଆମେ 2016ରେ ମୋଦି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଯେଉଁ ଫାଇଲ୍ ସବୁ ବାହାରିଲା, ସେଗୁଡ଼ା କ'ଣ ସାଧାରଣ ଲୋକ ଦେଖିପାରୁଥିଲେ? ଦେଖିପାରୁନଥିଲେ। 2016 ପରେ ହିଁ ପବ୍ଲିକ୍ ଡୋମେନ୍କୁ ଆସିଲା ପରେ ଆମେ ସେ ଜିନିଷକୁ ଦେଖିବା ପାଇଁ ପାଇଲୁ। ସେମିତି ରୁଷରେ ଯେଉଁ ଓପନ୍ ଆର୍କାଇଭ୍ ତ ଯିଏ ଚାହିଁଲେ ଯାଇପାରିବ, କିନ୍ତୁ ତାର ସିକ୍ରେଟ୍ ଆର୍କାଇଭ୍ଟା ଅଛି, ଯେଉଁଥିରେ ତାର ଗୋଟେ ସିକ୍ରେଟ୍ ଏଜେନ୍ସି ହେଉଛି ଗ୍ରୁ, GRU। ସେ ଗ୍ରୁ ଆର୍କାଇଭ୍ରେ ଗୋଟିଏ ଡକୁମେଣ୍ଟ ଥିଲା, ଯେଉଁଟାକି ସେ ବାହାରକୁ ତ ଆଣି ହେବ ନାହିଁ। ସେ ଡକୁମେଣ୍ଟଟା ତାଙ୍କର ଯେଉଁ ବନ୍ଧୁ ଥିଲେ ପୂର୍ବୀ ରାୟଙ୍କର, ଯେହେତୁ ସିଏ ସେଇ ଆର୍କାଇଭ୍ର ଗୋଟେ ଏମ୍ପ୍ଲୟି ଥିଲେ, ସିଏ ସେଥିରୁ ସେ ଡକୁମେଣ୍ଟଟା ଆଣିକି, ଡକୁମେଣ୍ଟଟା ଆଣିନଥିଲେ କିନ୍ତୁ ଡକୁମେଣ୍ଟର ସୂଚନାଟା ଆଣିକି ଦେଇଥିଲେ ପୂର୍ବୀ ରାୟଙ୍କୁ ଯେ 1946 ମସିହାରେ ଗୋଟେ ମିଟିଂ ହେଇଥିଲା ରୁଷରେ। ସେ ମିଟିଂରେ ଥିଲେ କିଏ? ଷ୍ଟାଲିନ୍ ଥିଲେ, ଜେକବ ମଲ୍ଲିକ ଥିଲେ, ଯିଏ ଜାପାନରେ ରାଜଦୂତ ଥିଲେ ରୁଷର, ମାଲେତୋଭ ଥିଲେ, ଏମିତି ଆଉ କିଛି ଅଫିସିଆଲ ଷ୍ଟାଫ୍ ଥିଲେ। 1946 ମସିହା କଥା କୁହାହେଉଛି, 1946 ଅକ୍ଟୋବରରେ। ସେମାନେ ଆଲୋଚନା କରୁଥିଲେ ଏଇ ବିଷୟରେ ଯେ ବୋସ୍କୁ କେଉଁଠି ରଖାଯିବ। ଏଇ ବିଷୟରେ ଡକୁମେଣ୍ଟ ତା ଭିତରେ ଅଛି ବୋଲି ମଲତୋଭ କହିଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ସେ ଡକୁମେଣ୍ଟଟା ଅଫିସିଆଲି ଡିକ୍ଲେୟାର ରୁଷ କରିନାହିଁ ଏବଂ ସିଏ କରିବ ବି ନାହିଁ। ତାକୁ କରିବା ପାଇଁ ହେଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହିଁ ପ୍ରେସର ଦେବା ପାଇଁ ପଡ଼ିବ ଯେ ଆମକୁ ଡକୁମେଣ୍ଟ ଗୁଡ଼ା ଦିଆଯାଉ କି ଡକୁମେଣ୍ଟଟା ପବ୍ଲିକ୍ କରାଯାଉ, ନେତାଜୀଙ୍କ ରିଲେଟେଡ଼ ଡକୁମେଣ୍ଟ। ତ ତାଙ୍କର କହିବା କଥା, 1946 ମସିହା ଅକ୍ଟୋବରରେ ଷ୍ଟାଲିନ୍ ଏବଂ ତାଙ୍କ ଷ୍ଟାଫ୍ ଯଦି ଆଲୋଚନା କରୁଛନ୍ତି ଯେ ବୋସ୍କୁ କେଉଁଠି ରଖାଯିବ, ତା ଅର୍ଥ ବୋସ୍ ସେଠି ଅଛନ୍ତି। 45ରେ ବୋସ୍ଙ୍କ ଡେଥ୍ ହେଲା ବୋଲି ଆମେ ଜାଣୁଛେ, 1945 ଅଗଷ୍ଟରେ। କିନ୍ତୁ 1946 ଅକ୍ଟୋବରରେ ତାଙ୍କ ବିଷୟରେ ଆଲୋଚନା ହେଉଛି ରୁଷରେ। ଆଉ ଗୋଟେ ରୁଷରେ ରହିବାର ଆଉ ଗୋଟେ ସବୁଠୁ ବଡ଼ ପ୍ରମାଣ ଶୁଣନ୍ତୁ। ଆପଣ ନେତାଜୀଙ୍କ ବିଷୟରେ ଖୋଲି ଦିଅନ୍ତୁ ୱିକିପିଡ଼ିଆ, ସେଥିରେ ନେତାଜୀଙ୍କ ଡେଥ୍ ଦେଖେଇବ 18 ଅଗଷ୍ଟ 1945। ଆମେ ତ ପ୍ରାୟ ଇନଫର୍ମେସନ୍ ପାଇଁ ୱିକିପିଡ଼ିଆର ହେଲ୍ପ ନେଇଥାଉ, କିନ୍ତୁ ୱିକିପିଡ଼ିଆରେ ଏଇଟା ଦେଇଛି ଯେ ତାଙ୍କର ଡେଥ୍ 1945ରେ ହେଇଯାଇଛି। ଏବଂ ତା ପାଇଁ ୱିକିପିଡ଼ିଆର ଏଇ ଭୁଲ ଇନଫର୍ମେସନ୍ ପାଇଁ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଆର୍ଟିକଲ୍ ବଙ୍ଗଳା ପେପରରେ ବାହାରିଥିଲା। ରୁଷ ସେନାବାହିନୀର ମୁଖପତ୍ର পেট্রিয়ট জানাচ্ছে, 1946, ସୁଭାଷ ଚନ୍ଦ୍ର ରାସିଆয় ছিলেন। ରୁଷର ଯେଉଁ ମ୍ୟାଗାଜିନ୍ ପେଟ୍ରିଏଟ୍, ଏଠି ମ୍ୟାଗାଜିନ୍ଟା ରୁଷର କୌଣସି ତାଙ୍କ ସୈନ୍ୟବାହିନୀର ମ୍ୟାଗାଜିନ୍, ରୁଷ ସେନାବାହିନୀର ମ୍ୟାଗାଜିନ୍ ହିଁ ଯେଉଁ ପେଟ୍ରିଏଟ୍, ସେଥିରେ ହିଁ ଉଲ୍ଲେଖ ଆର୍ଟିକଲ୍ ଅଛି ଯେ 1946ରେ ନେତାଜୀ ରୁଷରେ ଥିଲେ ବୋଲି। ଏଇଟା ହେଉଛି ସେ ମ୍ୟାଗାଜିନ୍ର ସେମାନେ ଦେଇଛନ୍ତି ଡକୁମେଣ୍ଟଟା। ଏଇଟା ଗୋଟେ ଆର୍ଟିକଲ୍ ବାହାରିଥିଲା ଗୋଟେ ବଙ୍ଗଳା ମ୍ୟାଗାଜିନ୍ରେ, ଯେତେବେଳେ ୱିକିପିଡ଼ିଆରେ ଭୁଲ ଇନଫର୍ମେସନ୍ ଆସିଲା ଯେ ନେତାଜୀଙ୍କ ଡେଥ୍ ହେଇଯାଇଛି ବୋଲି। ତ ସେମାନେ ଏଇଟା ପ୍ରୁଫ୍ ଦେବା ପାଇଁ ଯେ ନେତାଜୀଙ୍କର ଡେଥ୍ ହେଇନଥିଲା, ନେତାଜୀ ରୁଷରେ ଥିଲେ ବୋଲି ପ୍ରୁଫ୍ ଅଛି ଏବଂ ରୁଷର ପେଟ୍ରିଅଟ୍ ଯେଉଁ ରୁଷର ମ୍ୟାଗାଜିନ୍ ହିଁ, ତାଙ୍କ ସୈନିକ ମ୍ୟାଗାଜିନ୍ ହିଁ ଲେଖା ଥିଲା ଯେ ନେତାଜୀ ସେଠି ଥିଲେ ବୋଲି ଦେଇଥିଲେ। ଯେଉଁମାନେ ବଙ୍ଗଳା ପଢ଼ିପାରୁଛନ୍ତି, ତାଙ୍କ ପାଇଁ ମୁଁ ଦେଖାଉଛି ଏଟା। ରୁଷ ସେନାବାହିନୀର ମୁଖପତ୍ର পেট্রিয়াট জানাচ্ছে 1946-এ। ସୁଭାଷ ଚନ୍ଦ୍ର রাশিয়ায় ছিলেন। ତାମାନେ ରୁଷର ମୁଖପତ୍ର, ଯେଉଁ ରୁଷ ସେନାବାହିନୀର ମୁଖପତ୍ର ପେଟ୍ରିଆଟ୍ ଜଣାଇଛି ଯେ 1946ରେ ସୁଭାଷ ଚନ୍ଦ୍ର ରୁଷିଆରେ ଥିଲେ ଏବଂ ତାଙ୍କର ଯେଉଁ ରୁଷ ମ୍ୟାଗାଜିନ୍ର ପେଜ୍ଟା ବି ସେମାନେ ଦେଇଛନ୍ତି। ତ ଏଇସବୁ ଦୃଷ୍ଟିରୁ ଦେଖିଲେ ଆମେ କ୍ଲିଅର ହେଇଯାଉଛେ, ନେତାଜୀ ରୁଷରେ ଥିଲେ। କିନ୍ତୁ ରୁଷରେ ତାଙ୍କୁ ମାରି ଦିଆଗଲା କି ରୁଷରେ ସିଏ ବଞ୍ଚିଥିଲେ, ତାର କୌଣସି ପ୍ରୁଫ୍ କି କୌଣସି ଡକୁମେଣ୍ଟ ଆମ ପାଖରେ ନାହିଁ। ଯେତେବେଳେ 1999ରେ ସରକାର ଏବଂ ନେତାଜୀଙ୍କ ମୃତ୍ୟୁ ଉପରେ ତଦନ୍ତ ପାଇଁ ସେ ବିଭିନ୍ନ ଦେଶକୁ ଗଲେ, ସିଏ ତାଇୱାନ ଗଲେ, ଯେଉଁଠି ବିମାନ ଦୁର୍ଘଟଣା ହେଇଥିଲା। ଯେତେବେଳେ ରୁଷ ବି ଗଲେ, ରୁଷରେ ଏଇ ବିଷୟରେ ଜାଣିବା ପାଇଁ ଗଲେ, ଯେଉଁ ଡକୁମେଣ୍ଟ କଥା ଆମେ କହୁଛୁ, ସେଇ ଡକୁମେଣ୍ଟ ବି ଜାଣିବା ପାଇଁ ସିଏ ରୁଷରେ ଚେଷ୍ଟା କରିଛନ୍ତି। କିନ୍ତୁ ପୂର୍ବୀ ରାୟଙ୍କୁ ଯିଏ ଡକୁମେଣ୍ଟଟା ଦେଇଥିଲେ, ସେତେବେଳକୁ ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା ଅଲଗା କଣ୍ଟ୍ରିକୁ, ସେ ଆସିପାରିନଥିଲେ। କିନ୍ତୁ 2015 ପରେ ସେ ଆସିଲା ପରେ ଏ ଜିନିଷ ବି ସ୍ୱୀକାର କରିଛନ୍ତି ଗୋଟେ ଡିସ୍କଭରି ଚ୍ୟାନେଲ୍ ଇଣ୍ଟରଭ୍ୟୁରେ ଯେ ମୁଁ ପୂର୍ବୀ ରାୟଙ୍କୁ ଏ ଡକୁମେଣ୍ଟ ବିଷୟରେ କହିଥିଲି, ଯେଉଁ ଡକୁମେଣ୍ଟରେ ସେ କହୁଛନ୍ତି ଯେ ଜିଓଆରରେ ସେ ଡକୁମେଣ୍ଟଟା ଥିଲା, ଯେଉଁଥିରେ ଭେଷ୍ଟିନିକି, ଜେକବ ମଲ୍ଲିକ, ମାଲତୋବ ଆଉ ଷ୍ଟାଲିନ, ଏମିତି ଆଉ କିଛି ଅଫିସର ନେତାଜୀଙ୍କ ବିଷୟରେ ଆଲୋଚନା କରୁଥିଲେ ଯେ ତାଙ୍କୁ କେଉଁ ଜାଗାରେ ରଖାଯିବ, କ'ଣ କରାଯିବ। ତେଣୁ ଜିଆର୍ୟୁ ଭଳି ଆମ ଭାରତରେ ମଧ୍ୟ ଆଇବି ପାଖରେ ଗୁଡ଼ାଏ ଫାଇଲ୍ ଅଛି, ଯେଉଁଥିରେ ନେତାଜୀଙ୍କ ବିଷୟରେ ବିଭିନ୍ନ ଡକୁମେଣ୍ଟେସନ୍ ଅଛି। ତେଣୁ ନେତାଜୀଙ୍କର ଡେଥ୍ ହେଇନଥିଲା, ଏଟା ସିଓର। ନେତାଜୀ ରୁଷରେ ଥିଲେ, ଏଟା ସିଓର। ଯେତିକି ଡକୁମେଣ୍ଟ ଆମ ପାଖରେ ହେଲା ନାହିଁ, ମାନେ ବର୍ତ୍ତମାନ ସୁଦ୍ଧା ମିଳି ସାରିଲାଣି। ନେତାଜୀ ଜାପାନରୁ ଖସିଗଲା ପରେ ରୁଷ ପଳାଇଥିଲେ, ଏ ବିଷୟରେ ପ୍ରାୟ ଆଉ ଡାଉଟ୍ ଆମ ଭିତରେ ରହିବା ଉଚିତ ନୁହଁ। କିନ୍ତୁ ରୁଷରେ କ'ଣ ହେଲା, ତାକୁ ସେଠି ରୁଷରେ ମାରି ଦିଆଗଲା କି ଭାରତକୁ ଆଣିକି ମାରି ଦିଆଗଲା, ଏ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ଟୋଟାଲ ପ୍ରୁଫ୍ ଆସିନାହିଁ କି କୌଣସି ଏମିତି ଖାସ୍ ଡକୁମେଣ୍ଟ ଆମ ପାଖରେ ନାହିଁ, ଯେଉଁଟାକୁ ଆମେ ଜୋର ଦେଇ କହିପାରିବା ଯେ ହଁ, ନେତାଜୀଙ୍କୁ ମାରି ଦିଆଯାଇଥିଲା। ଯେମିତି ରମ୍ୟ ଭାଇ ଆମର କହୁଛନ୍ତି ନେତାଜୀଙ୍କୁ ହତ୍ୟା କରାଯାଇଛି ବୋଲି। ନେତାଜୀଙ୍କୁ ହତ୍ୟା କରାଯାଇଛି ବୋଲି କୁହାଯାଉଛି, କିନ୍ତୁ ତାର କୌଣସି ଡକୁମେଣ୍ଟ ନାହିଁ କି ସେଭଳିଆ ପ୍ରୁଫ୍ ନାହିଁ। ଯେମିତି ଆମେ ଡକୁମେଣ୍ଟ ଦେଇକି ପ୍ରୁଫ୍ କଲେ ନେତାଜୀ ଜୀବିତ ଥିଲେ ବୋଲି ପ୍ରୁଫ୍ ଅଛି, ଯେଉଁଟା ପ୍ରୁଫ୍ କରିକି ନିଜେ ଗୋଟେ ସୁପ୍ରିମକୋର୍ଟର ଜଜ୍ ଜଷ୍ଟିସ୍ ମନୋଜ ମୁଖାର୍ଜୀ ପ୍ରୁଫ୍ କରିଦେଇ ଯାଇଛନ୍ତି ଯେ ନେତାଜୀଙ୍କର କୌଣସି ବିମାନ ଦୁର୍ଘଟଣା ହେଇ ହିଁ ନଥିଲା, ତ ମରିବାର ପ୍ରଶ୍ନ ହିଁ ଉଠୁନାହିଁ। ତାପରେ ଆମେ ଯିବା, ନେତାଜୀ ଯଦି ରୁଷରେ ଥିଲେ, ତାପରେ ତାଙ୍କ ସାଥିରେ କ'ଣ ହେଲା? ଯେଉଁ ଆମେରିକା ଆର୍କାଇଭରୁ 1999 ମସିହାରେ ଯେଉଁ କହୁଛି ମୁଖାର୍ଜୀ କମିଶନ କଥା, ମୁଖାର୍ଜୀ କମିଶନ ଆମେରିକା ଆର୍କାଇଭରୁ ମଧ୍ୟ କିଛି ଡକୁମେଣ୍ଟ ଯାଇକି ଆଣିଛନ୍ତି। ସେ ତାଙ୍କ ତରଫରୁ ବହୁତ ଚେଷ୍ଟା କରିଛନ୍ତି, ଆମେରିକା, ଜାପାନ, ଇଂଲଣ୍ଡ, ଯେଉଁଠି ଯେଉଁଠି ବି ଯାଇକି ସେ ଏ ପୁରୁଣା ତଦନ୍ତ ରିପୋର୍ଟ ବାହାର କରିପାରିଛନ୍ତି। କାହିଁକିନା ସେତେବେଳେ ଆମେରିକା ବି ତଦନ୍ତ କରିଥିଲା ନେତାଜୀଙ୍କ ଡେଥ୍ ଉପରେ। ସବୁ ଡକୁମେଣ୍ଟେସନକୁ ସିଏ ଆଣିଲା ପରେ ଆମେରିକା ଯେଉଁ ଡକୁମେଣ୍ଟରେ ଉଲ୍ଲେଖ ଥିଲା ଗୋଟେ ଲେଟର ବିଷୟରେ, ଲେଟରଟା ପାଇନାହାନ୍ତି, ସେ ଲେଟର ବିଷୟରେ ଡକୁମେଣ୍ଟ ଗୋଟେ ପାଇଲେ। ଲେଟରଟା କ'ଣ ନା ଗାନ୍ଧିଜୀଙ୍କର ଯେଉଁ ପର୍ସନାଲ ସେକ୍ରେଟାରୀ ଯିଏ ଥିଲେ, ଖୁର୍ସିଦ ନରୋଜି, ସିଏ ହେଲେ ଗାନ୍ଧିଜୀଙ୍କ ସଚିବ ଥିଲେ ଖୁର୍ସିଦ ନରୋଜି। ଏଇଟା କେଉଁ ଟାଇମ୍ରେ କଥା କୁହାଯାଉଛି? 1946 କଥା। ସିଏ ଗୋଟେ ଚିଠି ଲେଖିଥିଲେ ଲୁଇ କିଶୋରକୁ। ଲୁଇ କିଶୋର ହେଉଛନ୍ତି ସେତେବେଳର ଆମେରିକା ରାଷ୍ଟ୍ରପତିଙ୍କର ବହୁତ ଖାସ୍ ଲୋକ ସେ। ଯେମିତି ଆମର ଅଜିତ ଡୋଭାଲ ବର୍ତ୍ତମାନ ଏନ୍ଏସ୍ଏ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରି ହିଁ ସବୁ ଜିନିଷ କରୁଛନ୍ତି, ବହୁତ କ୍ଲୋଜ୍ ପ୍ରଧାନମନ୍ତ୍ରୀଙ୍କ ସହ ଏନ୍ଏସ୍ଏର। ସେଇଭଳିଆ ଆମେରିକାର ସେତେବେଳେ ରାଷ୍ଟ୍ରପତିଙ୍କର ବହୁତ କ୍ଲୋଜ୍ ଥିଲେ ଯେଉଁ ଲୁଇ କିଶୋର। ଲୁଇ କିଶୋରକୁ ସିଏ ତାଙ୍କର ପର୍ସନାଲ ରିଲେସନ୍ ଥିଲା, ଖୁର୍ସିଦ ନରୋଜିଙ୍କର ଭଲ ରିଲେସନ୍ ଥିଲା ଲୁଇ କିଶୋରଙ୍କ ସହ। ତ ଲୁଇ କିଶୋରକୁ ସେ ଗୋଟେ ଚିଠି ଦେଇଥିଲେ। ସେ ଚିଠି ଅନୁସାରେ, ସେ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ନେତାଜୀ ରୁଷରେ ଥିବାର ନିଜେ ନେତାଜୀ ଗୋଟେ ଲେଟର ଦେଇ ଯେ ମୁଁ ରୁଷରେ ଅଛି ବୋଲି। ନେତାଜୀ ରୁଷରେ ରହୁଛନ୍ତି ବୋଲି ନିଜେ ନେତାଜୀ ଜଣାଇଥିଲେ ନେହେରୁଙ୍କୁ ଲେଟର ଦେଇ ଜଣାଇଥିଲେ ବୋଲି ଲେଟର ଦେଇଥିଲେ। ଏଇ ବିଷୟରେ ଆଲୋଚନା କରିଥିଲେ କିଏ? ଖୁର୍ସିଦ ନରୋଜି ଆଉ ଲୁଇ କିଶୋର। ଲୁଇ କିଶୋରଙ୍କୁ ସେ ଚିଠି ଦେଇଥିଲେ। ଏ ଚିଠିଟା ଆମେରିକା ଆର୍କାଇଭରୁ ଜଷ୍ଟିସ୍ ମନୋଜ ମୁଖାର୍ଜୀ 1999 ମସିହାରେ ପାଇଛନ୍ତି। କିନ୍ତୁ ଯେଉଁ ଚିଠିଟା ନେହେରୁକୁ ପଠା ହେଇଥିଲା, ସେ ଚିଠିଟା ଆମ ଆର୍କାଇଭ୍ରେ ନାହିଁ। ଯେଉଁଠୁ ପଠା ହେଇଥିଲା, ସେ ଜିନିଷଟାକୁ ସିଏ ଆମେରିକାରୁ ପାଉଛନ୍ତି ଯେ ଏ ଗୋଟେ ଲେଟର୍ ଇସ୍ୟୁ ହେଇଥିଲା ସୁଭାଷଙ୍କଠୁ ଇଏକୁ ବୋଲି। ସେ ବିଷୟରେ ଆଲୋଚନା ଯେଉଁ ହେଇଥିଲା, ସେ ମିଳୁଛି, କିନ୍ତୁ ନେତାଜୀଙ୍କର କୌଣସି ଲେଟର୍ ଆମ ପାଖରେ ଏଠି ଇଣ୍ଡିଆରେ ମିଳୁନାହିଁ। ତ ଏ ଦୃଷ୍ଟିରୁ ଦେଖାଗଲେ ନେତାଜୀ ରୁଷରେ ରହୁଥିଲେ ବୋଲି ଆମେ ସିଓର ହେଇଗଲୁ। ତ ପରବର୍ତ୍ତୀ ଷ୍ଟେଜ୍ ହେଉଛି, ନେତାଜୀ ଯଦି ରୁଷରେ ଥିଲେ, ରୁଷରେ ତାଙ୍କ ହାତରେ ହେଲା କ'ଣ କି, ତାପରେ ନେତାଜୀ କୁଆଡ଼େ ଗଲେ, ନେତାଜୀଙ୍କର ଡେଥ୍ କେମିତି ହେଲା? ଆଜି ଏତେ ବର୍ଷ ଭିତରେ ନେତାଜୀଙ୍କର death, କିନ୍ତୁ ଡେଥ୍ଟା କେମିତି ହେଲା, ସେ ବିଷୟରେ ଆମେ ଆଲୋଚନା କରିବା। ଗୁମନାମୀ ବାବାଙ୍କ ସହ ସୁଭାଷ ବୋଷଙ୍କର କିଛି ସମ୍ପର୍କ ଅଛି କି ନାହିଁ? ବଳବନ୍ତ ଭାଇ ସାହାବ ବଢ଼ିଆ ପ୍ରଶ୍ନ କଲେ। ନିଶ୍ଚିତ ଯିବା, ଗୁମନାମୀ ବାବାଙ୍କ ପାଖକୁ ବି ଯିବା। ବାବା ତ ଗୁଡ଼ାଏ ବାବା ଅଛନ୍ତି, ଖାଲି ଗୁମନାମୀ ବାବା ନୁହେଁ। ଭାରତରେ ଏମିତି ବହୁତ ବାବାଙ୍କ ନାଁ ଉଠିଛି। ଗୋଟେ ସନ୍ଦେହାସ୍ପଦ ବାବା କିଏ ଆସିଛନ୍ତି, ସଙ୍ଗେ ସଙ୍ଗେ ଯୋଡ଼ି ଦିଆଯାଇଛି ତାଙ୍କ ସାଥିରେ, ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ମୋର ମନେ ଅଛି, ମୁଁ ସାନ ଥିଲି, ବୋଧେ ପଢ଼ୁଥିଲି ପଞ୍ଚମ କି ଷଷ୍ଠ, ମୋ ବାପା ମା ଯାଇଥିଲେ କଲିକତା ଗୋଟେ ବାବାଙ୍କ ପାଖକୁ, ମୌନି ବାବା ନା କ'ଣ ତାଙ୍କ, ମୌନି ବାବାଙ୍କ ଦର୍ଶନ ପାଇଁ। ଆମ ପଟରୁ ପୁରା ବସ୍ କରିକି ବହୁତ ଲୋକ ଯାଇଥିଲେ। ଆଉ ସେଠୁ ବି ଫେରିକି ମୋ ବାପାଙ୍କ ବି ସେ କଥା କହୁଥିଲେ, କହିଲେ ସେ ମୌନି ବାବା ବୋଧହୁଏ ସୁଭାଷ ବୋଷ। ଯାହା ବିଷୟରେ ଟିକିଏ ବି ସନ୍ଦେହ ହେଲା, ସେତେବେଳେ ଲୋକ କହିବା ପାଇଁ ଲାଗିଲେ ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତେଣୁ ସେ ବିଷୟରେ ବି ଆଲୋଚନା ଆମେ କରିବା ପରବର୍ତ୍ତୀ ଷ୍ଟେଜ୍ରେ। ଆଜି ତ ରୁଷରେ ସରିଲା। ଗତ ସପ୍ତାହ ଆମେ ବିମାନ ଦୁର୍ଘଟଣା ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଆଲୋଚନା କରିବା ନେତାଜୀ ରୁଷରୁ କେଉଁଠିକି ଯାଇଥିଲେ ଏବଂ ରୁଷରେ ତାଙ୍କ ସାଥିରେ କ'ଣ ହେଇଥିଲା, କ'ଣ ନାହିଁ, ସେ ବିଷୟରେ ଆମେ ଆଗାମୀ ରବିବାର ପୁଣି ସକାଳ 9ରେ ଆଲୋଚନା କରିବା। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ମୋ କହିବା ଭିତରେ ଯଦି କେଉଁ ଜାଗାରେ ମୁଁ କିଛି ଭୁଲ କହିଯାଉଛି କି ଆପଣଙ୍କୁ ସନ୍ଦେହ ହେଉଛି ନା ଏଇ ଜାଗାରେ ଏଇଟା ଠିକ୍ ନୁହଁ, ତାହେଲେ ଆପଣ ଦୟାକରି ମୋତେ ପ୍ରଶ୍ନ କରନ୍ତୁ। ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଏଇ ଭିଡ଼ିଓ ସାଥିରେ ବି ପ୍ରଶ୍ନ କରିପାରନ୍ତି, ମୋତେ ପର୍ସନାଲି ବି ମେସେଜ୍ ଦେଇକି ପ୍ରଶ୍ନ କରିବେ। ମୁଁ ପରବର୍ତ୍ତୀ ରବିବାର ଯେଉଁ ଆସିବି ପୁଣି 9ଟାରେ, ମୁଁ ଆପଣଙ୍କ ପ୍ରଶ୍ନର ଯଥାସାଧ୍ୟ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୁଁ ଯେତିକି କଥା କହୁଛି, ବିନା ଡକୁମେଣ୍ଟରେ କହିବାର ସାହସ ତ ମୁଁ କରୁନି। ମୁଁ ଯେମିତି ଆଜି ଆପଣଙ୍କ ଡକୁମେଣ୍ଟ ସବୁ ପ୍ରିଣ୍ଟ ଆଉଟ୍ କରିପାରିନି, କିନ୍ତୁ ଆପଣ ଯଦି ପ୍ରଶ୍ନ ମୋତେ କିଛି କରିବେ, ସେ ବିଷୟରେ ଆପଣ ସନ୍ଦେହ ଥାଏ, ମୁଁ ଚେଷ୍ଟା କରିବି ତଥ୍ୟ ସମ୍ମତ ତାର ଉତ୍ତର ଦେବା ପାଇଁ। ଆଉ ପରବର୍ତ୍ତୀ ଆଗାମୀ ଯେଉଁ ଆସୁଛି ରବିବାର, ପୁଣି ସକାଳ 9ଟାରେ ଆପଣଙ୍କ ସାଥିରେ ଆମେ ଦେଖାହେବ। ମୁଁ ଆଶା କରିବି ଆପଣମାନେ ମୋ ସାଥିରେ ଯୋଡ଼ନ୍ତୁ। ଆପଣଙ୍କ ଯଦି କିଛି ସନ୍ଦେହ ଅଛି, ସେ ସନ୍ଦେହ ବି ପ୍ରକଟ କରନ୍ତୁ। ଆପଣଙ୍କର ଯଦି କିଛି ଆଉ କିଛି ଏ ବିଷୟରେ କିଛି ତଥ୍ୟ ଜାଣିଛନ୍ତି, ମୋତେ ଜଣାଇବା ପାଇଁ ଚାହୁଁଛନ୍ତି, ତା ପାଇଁ ବି ସ୍ୱାଗତ। ଆପଣ ପ୍ଲିଜ୍ ମୋତେ ଜଣାନ୍ତୁ ଏବଂ ଏ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ତାକି ଅନ୍ୟମାନେ ବି ଆମ ସାଥିରେ ଯୋଡ଼ି ହୁଅନ୍ତୁ। ସମସ୍ତେ ଜାଣନ୍ତୁ ଯେ ପ୍ରତ୍ୟେକ ରବିବାର ସକାଳ 9ଟାରେ ଆମେ ଗୋଟେ ନେତାଜୀଙ୍କ ପାଇଁ ଆଲୋଚନା କରୁଛେ। ଦେଖନ୍ତୁ, ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ଡେଥ୍ ହେଇଗଲା, ସିଏ ସୁଇସାଇଡ୍ ନୋଟ୍ ଲେଖି ଦେଇ ଯାଇଛନ୍ତି। ତାପରେ ବି ଆମେ ଜାଣୁଛୁ ନା ସେ ଡେଥ୍ର ତଦନ୍ତ ହଉ। ସେ ସୁଇସାଇଡ୍ ନୋଟ୍କୁ ଆମେ ବିଲିଭ୍ କରୁନୁ, କାହିଁକିନା ସେତେବେଳର ପରିସ୍ଥିତି ଯାହା ହେଉଛି, ଆମକୁ ଲାଗୁନାହିଁ ସେ ସୁଇସାଇଡ୍ କଲା ଭଳିଆ। ଭଲ କଥା, ଆମ ଭିତରୁ ପ୍ରତ୍ୟେକଙ୍କର ଜୀବନର ମୂଲ୍ୟ ଅଛି। ସେ ଜଣେ ସାଧାରଣ ଲୋକ ହଉ କି ଗୋଟେ ବହୁତ ବଡ଼ ତିରିଶ ମାର୍କା ହଉ, ସମସ୍ତଙ୍କ ଜୀବନର ମୂଲ୍ୟ ଅଛି। ପ୍ରକୃତ ସତ୍ୟାସତ୍ୟ ଆସିବା ଦରକାର। କିନ୍ତୁ ଦୁଃଖ ହେଉଛି, ନେତାଜୀଙ୍କର ସତ୍ୟାସତ୍ୟ ପାଇଁ କାହାରି ଆଗ୍ରହ ନାହିଁ। କାହିଁକି ନା ଆଜି ଜମାନାରେ କାହାକୁ ନେତାଜୀଙ୍କର କିଛି ପଡ଼ିନି। ସିଏ ତ ଗଲେଣି, ମଲେଣି, ଆଉ ତାଙ୍କ କଥା ଭାବିକି ଗୋଟେ ଲାଭ କ'ଣ? ଜଣେ ବହୁତ ବଡ଼ ଓକିଲ, ତାଙ୍କ ନାଁ ବି ନେବିନି, ସେ ଜଣାଶୁଣା ରାଜନେତା ଜଣେ, ସେ କହିଥିଲେ ଯେ ନେତାଜୀଙ୍କ ଉପରେ ତଦନ୍ତ ଯେତେବେଳେ ହେଲା 1999ରେ, ସେ କହିଲେ ଏଇଟା ପଇସାର ୱେଷ୍ଟେଜ୍ ଖାଲି, ଆଉ ସିଏ ତ ଗଲେଣି, ତାଙ୍କ ପାଇଁ କାହିଁକି ତଦନ୍ତ କରାଯିବ? ତାହେଲେ ତ କିଛି ତଦନ୍ତ କରିବା ଦରକାର ନାହିଁ। ଗୋଟେ ମର୍ଡ଼ର ହେଉଛି, ତଦନ୍ତ କର ନାହିଁ। କାରଣ ତଦନ୍ତ କଲେ ଖର୍ଚ୍ଚ ଅଛି। ଗଭର୍ଣ୍ଣମେଣ୍ଟ କାହିଁ ପଇସା ତ ମରିଗଲାଣି, ସରିଗଲାଣି। ଯେଉଁ ଲୋକ ଆମକୁ ସ୍ୱାଧୀନତା ଆଣିକି ଦେଇଯାଇଛି, ଯେଉଁ ଲୋକ ଆମ ପାଇଁ ଏତେ ବଡ଼ ଧନୀ ଘରର ପିଲା ଥିଲେ, ସେ ଚାହିଁଥିଲେ କେତେ ଏସ୍ ଆରାମର ଜିନ୍ଦଗି ମାନେ ଗୁଜର କରିପାରିଥାନ୍ତେ। ସେତେବେଳର ଆଇସିଏସ୍, ତାମାନେ is ଲେବୁଲ୍ର, ସେ ଚାହିଁଥିଲେ ବଡ଼ ବଡ଼ ହାକିମ ହେଇକି ବଡ଼ ଚାକିରି କରିକି ଜୀବନର ପୁରା ଆନନ୍ଦରେ କଟିଥାନ୍ତା ତାଙ୍କର। ସିଏ ଆମ ପାଇଁ ଯାଯାବର ଭଳିଆ କେତେବେଳେ ଜର୍ମାନ, କେତେବେଳେ ଜାପାନ, କେଇଠି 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 ଦୌଡ଼ିଛନ୍ତି, ଲାଇଫ୍ ଯାକ ଷ୍ଟ୍ରଗଲ୍ କରିଛନ୍ତି ଆମ ପାଇଁ। ତାଙ୍କର କ'ଣ ଦରକାର ଥିଲା? ସିଏ ବି ଚାହିଁଥିଲେ ଘରେ ଆରାମସେ ଶାନ୍ତିରେ ରହିପାରିଥାନ୍ତେ। ଛୋଟ ଘରର ଲୋକ ପିଲା ସିଏ ନଥିଲେ। ତ ଚିନ୍ତା କରନ୍ତୁ, ଯେଉଁ ଲୋକ ଆମ ପାଇଁ ଏତେ କରିଦେଇଗଲା, ଆଜି ଆମର ତା ପାଇଁ ସମୟ ହିଁ ନାହିଁ। ମୋର ଜଣେ ବନ୍ଧୁ ମୋତେ କହିଥିଲେ ଯେ ମୁଁ କହିଲି, ମୋ ସାଥିରେ କାହିଁକି ଯୋଡ଼ୁନାହାନ୍ତି ଲୋକ? ମୁଁ ଗୋଟେ ଭଲ ଜିନିଷ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି। ନା ଭାଇ, ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜି ଜମାନାରେ ରେଲିଭେଣ୍ଟ ନୁହଁ ଲୋକଙ୍କ ପାଇଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜମାନା ଚାଲିଯାଇଛି, ସିଏ ରେଲିଭେଣ୍ଟ ନୁହଁ। ତାଙ୍କ ପାଇଁ କାହା ମନରେ କ୍ୟୁରିସିଟି ନାହିଁ। ଆଜି ସୁଶାନ୍ତ ମାନେ ଆଦିତ୍ୟ ଦାସର, ସୁଶାନ୍ତ ସିଂ ରାଜପୁତର ଡେଥ୍ ଉପରେ ଆପଣ କିନ୍ତୁ ନେତାଜୀଙ୍କ ପାଇଁ ଯୋଡ଼ିବେନି, କାହିଁକିନା ନେତାଜୀଙ୍କ ପାଇଁ ଲୋକଙ୍କ ପାଖରେ ଆଜି ସମୟ ନାହିଁ କି ଆଗ୍ରହ ହିଁ ନାହିଁ। ସେ ଏ ଜମାନା ପାଇଁ ସେ ରେଲିଭେଣ୍ଟ ନୁହନ୍ତି। ଦୁଃଖ ଲାଗିଲା, କିନ୍ତୁ ଏଟା ସତ। ଯିଏ ମୋତେ ଏ କଥାଟା କହିଲେ, ସିଏ ବହୁତ ଜଣେ ଇଣ୍ଟେଲେକ୍ଚୁଆଲ କହିଲେ ହେବ, ମୋ ଭଉଣୀ ଜଣେ। ତ ସିଏ ଯେଉଁଟା କହିଲେ, ଅପ୍ରିୟ ହେଲେ ବି ଏଟା ସତ, ଆକ୍ଚୁଆଲି ରିଲିଭେଣ୍ଟ ନୁହଁ। ଆମେ ଆଜି ମାସେ ହେଇଗଲାଣି, ପ୍ରତ୍ୟେକ ରବିବାର ଆମେ ଆସୁଛୁ। ମୁଁ ଦେଖୁଛି ବହୁତ କମ୍ ଲୋକ ହିଁ ଆମ ସାଥିରେ ଯୋଡ଼ୁଛନ୍ତି। ତ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯେଉଁ ଯେଉଁ ଜିନିଷକୁ ଆମେ, ମୁଁ ଗୋଟେ ଟିଚର, ଆମେ ପିଲାଙ୍କୁ ପଢ଼ଉଛୁ କ'ଣ? ନେତାଜୀଙ୍କର ଡେଥ୍ ବିମାନ ଦୁର୍ଘଟଣା ହେଇଯାଇଥିଲା। ଏତେ ବଡ଼ ମିଛକୁ ଆମେ ଆଜି ଯାଏଁ ଚଲେଇ ଆସିଛୁ। କାହିଁକି ନା ଲୋକଙ୍କ ଭିତରେ ଆଗ୍ରହ ନାହିଁ, କେହି ଜାଣିବା ପାଇଁ ଚାହୁଁନାହାନ୍ତି। ଯେତେବେଳେ 1999ରୁ ମୁଖାର୍ଜୀ କମିଶନ ତଦନ୍ତ କରିକି 2005ରେ ରିପୋର୍ଟ ଦେଲେ, ସେ ରିପୋର୍ଟରେ ସେ କ୍ଲିଅର ଲେଖିଲେ ଯେ ନେତାଜୀଙ୍କର ଡେଥ୍ କୌଣସି ବିମାନ ଦୁର୍ଘଟଣାରେ ହେଇନାହିଁ। 2005ରେ ରିପୋର୍ଟ ଆସି ସାରିଲାନି, ଅଥଚ ଆଜି ପର୍ଯ୍ୟନ୍ତ ଆମେ ସେଇଟାକୁ ହିଁ ରଟା ମାରି ଚାଲିଛୁ ପିଲାଙ୍କୁ। ନେତାଜୀଙ୍କ ଜମାନା ଥିଲା ବହୁତ ପୂର୍ବରୁ ଯେ ତା ନୁହଁ, ଫାଇଲ୍ ତ ଏବେ ବାହାରୁଛି ନା। 2016ରେ ହିଁ ମୋଦି ଗଭର୍ଣ୍ଣମେଣ୍ଟ ଫାଇଲ୍ ବାହାର କଲେ, ଗୁଡ଼ାଏ ଫାଇଲ୍ ବାହାରକୁ ଆସିଲା। ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ଫାଇଲ୍ ବାହାର କଲା। ତ ଏବେ ବାହାରୁଛି। ନେତାଜୀ ଆଉ ଇତିହାସ ହେଇକି ନାହାନ୍ତି। ନେତାଜୀ ବର୍ତ୍ତମାନକୁ ପଳେଇ ଆସିଛନ୍ତି, କାରଣ ଆଜି ପର୍ଯ୍ୟନ୍ତ ସେ ଇତିହାସ ଭିତରେ ଚାପା ହେଇକି ଥିଲେ। ଏବେ ସବୁ ଫାଇଲ୍ ସବୁ ଖୋଲା ହେଲା ପରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ନେତାଜୀ ଆଜିର ପ୍ରସଙ୍ଗ। ତେଣୁ ବର୍ତ୍ତମାନ ଖାସ କରି ଯୁବ ଇଣ୍ଟେଲେକ୍ଚୁଆଲ ଗ୍ରୁପ୍ ଆମର ଏଥିରେ ବେଶୀ ଇଣ୍ଟରେଷ୍ଟ ହେବା କଥା। ଆଦିତ୍ୟ ଦାସର ମୃତ୍ୟୁରେ ଇଣ୍ଟରେଷ୍ଟେଡ୍ ହୁଅନ୍ତୁ, ବହୁତ ବଢ଼ିଆ। ସୁଶାନ୍ତ ସିଂ ରାଜପୁତର ଡେଥ୍ରେ ଇଣ୍ଟରେଷ୍ଟେଡ୍ ହୁଅନ୍ତୁ, ଆହୁରି ବଢ଼ିଆ। ସାଥିରେ ନେତାଜୀଙ୍କର ବି ଇଣ୍ଟରେଷ୍ଟେଡ୍ ଆମେ ରହିବା ଦରକାର ନେତାଜୀଙ୍କ ପ୍ରତି। ଯେଉଁ ଲୋକ ଏତେ କଲା, ତା ମୃତ୍ୟୁକୁ ଏମିତି ଗୋଟେ ରହସ୍ୟମୟ ମୃତ୍ୟୁ କରିକି ଫାଇଲ୍ ଚାପି ଦେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଏବେ ଯଦି ଫାଇଲ୍ କିଛି ବାହାରୁଛି, କିଛି ପ୍ରୁଫ୍ ବାହାରୁଛି, ଯଦି ଆମେ ଟିକେ ଆଉ ଟିକେ ଖାସ କରି ଯୁବପିଢ଼ି ଯଦି ଆଗକୁ ଆସିବେ, ଏମାନେ ଯଦି ପ୍ରେସର କରିବେ ଗଭର୍ଣ୍ଣମେଣ୍ଟ ଉପରେ, ନିଶ୍ଚିତ ସତଟା ହିଁ ପିଲା ଜାଣିବେ। କେବଳ ଜାନୁଆରୀ 26, ଅଗଷ୍ଟ 15ରେ ନେତାଜୀ ଜିନ୍ଦାବାଦ, ସୁଭାଷ ଚନ୍ଦ୍ର ବୋଷ ଅମର ରହେ କରିଦେଲେ ସେ ଅମର ରହିବେନି। ଯଦି ପ୍ରକୃତରେ ସେ ଆମ ପାଇଁ କିଛି କରିକି ଯାଇଛନ୍ତି, ଆମର ବି କର୍ତ୍ତବ୍ୟ ହେଉଛି ଆମେ ଆମ ଲାଇଫରୁ କିଛି ସମୟ ତାଙ୍କ ପାଇଁ ଦେବା। ପ୍ରକୃତ ସତ୍ୟଟା କ'ଣ, ଏତିକି ପ୍ରେସର ଆମେ କରିବା, ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକି ସିଲାବସ୍ ଚେଞ୍ଜ କରିବ ଏବଂ ଯେଉଁଟା ଘଟଣା ସେଇଟା ହିଁ ଲେଖିବ। ଆଶା କରେ ଆପଣମାନେ ମୋ କଥା ବୁଝିଯାଇଥିବେ, ମୁଁ କ'ଣ ଚାହୁଁଛି ବୁଝିଯାଇଥିବେ। ମୁଁ ଚାହୁଁଛି ଆପଣମାନେ ବି ଏଥିରେ ଯୋଡ଼ନ୍ତୁ, ଅନ୍ୟମାନଙ୍କୁ ଯୋଡ଼େଇବା ପାଇଁ ଏ ଭିଡ଼ିଓ ବି ସେୟାର କରନ୍ତୁ, ଲୋକକୁ ଜଣାନ୍ତୁ। ଆଶା କରିବି ଆଗାମୀ ରବିବାର ଆପଣମାନେ ପୁଣି ମୋ ସାଥିରେ ଯୋଡ଼ିବେ ଏବଂ ବେଶୀ ସଂଖ୍ୟାରେ ଯୋଡ଼ିବେ। ଧନ୍ୟବାଦ, ଜୟ ହିନ୍ଦ।